ହାଏ ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ଼୍ ଇଭିନିଂରେ ଭେରି ଗୁଡ଼୍ ଇଭିନିଂ ଆଉ ପ୍ରଣାମ ମଧ୍ୟ ପ୍ରଣାମ। ମୋର ଅଡ଼ିଓ ତା ସହିତ ଭିଡ଼ିଓ ଆପଣଙ୍କୁ ପୁରା କ୍ଲିଅରଲି ଆସୁଛି ନା ଆସୁନାହିଁ ଖାଲି ଥରେ ଖାଲି କହିଦିଅ। ଅଡ଼ିଓ ଭିଡ଼ିଓ ଆପଣଙ୍କୁ ପୁରା କ୍ଲିଅରଲି ଆସୁଛି ରେ ସମସ୍ତଙ୍କୁ, ମା ସମସ୍ତଙ୍କୁ ପ୍ରଣାମ ରେ ପ୍ରଣାମ ପ୍ରଣାମ। ଭେରି ଗୁଡ଼୍ ଇଭିନିଂ ପିଲାମାନେ, ଭେରି ଭେରି ଗୁଡ଼୍ ଇଭିନିଂରେ ଆଉ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବିରେ, ଆଇ ହୋପ୍ ଆଜି ଆପଣ ମର୍ଣ୍ଣିଂରେ ଦିନବେଳେ 6 ଘଣ୍ଟାର ପିଲାମାନେ କ୍ଲାସ୍ କରିଛନ୍ତି ନା ସମସ୍ତେ, ମ୍ୟାଥମେଟିକ୍ସ ପିଲାମାନେ, ରିଜନିଂ, କମ୍ପ୍ୟୁଟର, ଦେନ୍ ଆପଣଙ୍କର CDP, ଇଂଲିଶ ଗ୍ରାମାର ସମସ୍ତେ କରିଛନ୍ତି ନା। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି, ଏବେ ହିଁ ଆପଣ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣଙ୍କର ଦେଇପାରିବେ, ସବୁ ନୋଟ୍ସ। ପିଲାମାନେ ଗତକାଲିର ଟାସ୍କ ଆପଣଙ୍କ ପାଇଁ ଥିଲା, ଯେଉଁ ମକ୍ ଟେଷ୍ଟ ଫୋଲ୍ଡର୍ରେ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଯେଉଁ ରହିଛି, ଏନ୍ସିଏଣ୍ଟ, ମେଡ଼େଭାଲ୍ ଆଉ ପିଲାମାନେ ମଡ଼ର୍ନ ହିଷ୍ଟ୍ରି, ଜଷ୍ଟ କ୍ଲାସ୍ ସରିବ 8:30 ବେଳକୁ ମୁଁ ଆପଣଙ୍କ ପାଇଁ 600 ଜିଓଗ୍ରାଫିର ପିଲାମାନେ ମକ୍ ଟେଷ୍ଟ ଅପଲୋଡ଼୍ କରିଦେବି। ଯେମିତି କ୍ଲାସ୍ ସରିବ ନା 600, ତ ଗୋଟେ ଦିନରେ ତ ପିଲାମାନେ 600 ଦେବା ପସିବୁଲ୍ ହେବନି, ଆପଣ ଟ୍ରାଏ କରିବେ 2 ଦିନ ଭିତରେ ତାକୁ, ହାର୍ଡ଼ଲି ବେଶୀ ଲାଗିବନି, ବେଶୀ ସମୟ ଲାଗିବନି, ହାର୍ଡ଼ଲି 2 ଘଣ୍ଟା ଭିତରେ ଆପଣ ସାରିଦେବେ, ହେଲା ଠିକ୍ ଅଛି। 600 ପିଲାମାନେ ସିଲେକ୍ଟେଡ଼୍ ଜିଓଗ୍ରାଫିରୁ କାଲି, 600 ପିଲାମାନେ ପଲିଟିରୁ ଅପଲୋଡ଼୍ କରିଦେବି କାଲି, ଆଉ ପରଦିନ ପିଲାମାନେ 600 ଫିଜିକ୍ସର, ତାର ଦିନ 600 କେମେଷ୍ଟ୍ରି, ଆଉ ନେକ୍ସଟ ଦିନ 600 ବାୟୋଲୋଜି, ଆଉ ଇକୋନୋମିକ୍ସର ପିଲାମାନେ 200 ଅପଲୋଡ଼୍ କରିଦେବେ, ହେଲା। ତ 4 ଦିନ ଭିତରେ ଆପଣମାନେ 1,04,000 ଅଧିକ ଆପଣଙ୍କ ପାଇଁ ଏଭେଲେବୁଲ୍ ହୋଇଯିବ। ଆସନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ସମସ୍ତେ ପିଲାମାନେ ଲାଇକ୍ ଆଉ ସେୟାର୍ ବି ଟିକେ କରିଦିଅରେ, ଯେଉଁଦ୍ୱାରା କି ଓଡ଼ିଶା ସାରା ସବୁ ସାଙ୍ଗମାନେ ବି ଆପଣଙ୍କର ଜଏନ୍ ହୋଇପାରିବେ। ଲାଇକ୍ ଆଉ ସେୟାର୍ ତ ପିଲାମାନେ ବନ୍ତା ହେନା, ଆସନ୍ତୁ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ପିଲାମାନେ 1 ଆପଣଙ୍କ ପାଇଁ ଯିବା। ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଠିକ୍ ଅଛି ରେ, ମା ପିଲାକୁ ଜହ୍ନ ଦେଖାଉଛନ୍ତି। ଏଠାରେ ପିଲାମାନେ ପ୍ରେରଣାର୍ଥକ କର୍ତ୍ତା ଆପଣଙ୍କର କିଏ କିରେ କହିଲ? ୟେସ୍ ପିଲାମାନେ କରିପାରିବ ନା, ମାନେ ଆପଣଙ୍କର ମୋଟିଭେସନ୍ ଆପଣଙ୍କର କିଏ ଦେଉଛନ୍ତି? ମା ପିଲାମାନେ ଆପଣଙ୍କର ଦେଉଛନ୍ତି ନା ରେ, ମା, ଠିକ୍ ଅଛି, ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଗ୍ରାମାନ୍ତର। ଗ୍ରାମାନ୍ତର ପିଲାମାନେ କହିଲେ କ'ଣ ବୁଝରେ? ଗ୍ରାମାନ୍ତର ମାନେ ହେଉଛି ପିଲାମାନେ ଅନ୍ୟ ଗ୍ରାମ, ଠିକ୍ ଅଛି ରେ। ଗ୍ରାମାନ୍ତର ମାନେ ପରୀକ୍ଷାରେ ପିଲାମାନେ ପଚାରେ ଗ୍ରାମାନ୍ତର କହିଲେ କ'ଣ ବୁଝ, ତ ଗ୍ରାମର ପିଲାମାନେ ଅନ୍ତ, ଗ୍ରାମର ପିଲାମାନେ ଅନ୍ତ, ଗ୍ରାମାନ୍ତର କହିଲେ ଅନ୍ୟ ଗ୍ରାମକୁ ପିଲାମାନେ ବୁଝାଏ। ତାହେଲେ ଆପଣଙ୍କର କ'ଣ ହେଇଯିବ କିରେ ଏଇଟା କର, ବିଶେଷ୍ୟ ସହିତ ପିଲାମାନେ ଗ୍ରାମର ଅନ୍ତ, ଗ୍ରାମଟା ବିଶେଷ୍ୟ, ଅନ୍ତଟା ପିଲାମାନେ ବିଶେଷଣ, ତ ବିଶେଷ୍ୟ ସହିତ ବିଶେଷଣ ମିଶିଲେ କ'ଣ ହେଇଯିବ ନା କର୍ମଧାରାଏ। ପିଲାମାନେ ସମାହାର ଅର୍ଥରେ କ'ଣ ହେଇଯାଏ ରେ, ଆମର ସମୁଦିନା ଦିଗୁ, ଆଉ ଏକ ବା ଏକାଧିକ ପଦ ଯଦି ଅ ଦ୍ୱାରା ଏଡ଼୍ ହୁଏ ତାକୁ ଆମେ କ'ଣ ବୋଲି କହୁ, ଦ୍ୱନ୍ଦ ବୋଲି ପିଲାମାନେ ଆପଣଙ୍କର କହିଥାଉ। ଆକୁ ଯିବା। ଆଚ୍ଛା ପିଲାମାନେ, ଦ୍ୱିତୀୟ ବିଭକ୍ତି ବହୁ ବଚନରେ କ'ଣ ପ୍ରୟୋଗ ହୁଏ ରେ କହିଲ? ଦ୍ୱିତୀୟ ବିଭକ୍ତି ବହୁ ବଚନରେ କ'ଣ ପ୍ରୟୋଗ ହୁଏ ପିଲାମାନେ? ଅନ୍ତ, ଏଇଟା ପିଲାମାନେ ଅନ୍ତ, ଏଇଟା ଆପଣଙ୍କର ପ୍ରୟୋଗ ହୁଏ। ଆଚ୍ଛା, ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ଧରାଯାଉ ପିଲାମାନେ ଧନ, ରତ୍ନ, ଏଗୁଡ଼ା ହେଉଛି ପିଲାମାନେ ଏକା ପ୍ରକାର ନା, ତ ଆମେ ଏଇଠି କେଉଁ ବିରାମ ଚିହ୍ନ ପ୍ରୟୋଗ କରିବା? ଧନରେ ରଖିବୁ ସପଥ, ନାଇଁ କିରେ, କମା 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 ଆପଣଙ୍କର, ପୂର୍ଣ୍ଣଚ୍ଛେଦ କରିବାନିରେ କମା, ଆକୁ ଆପଣଙ୍କ ପାଇଁ ଯିବା। ଏଇ ଭିତରୁ କେଉଁଟା ପିଲାମାନେ ମଧ୍ୟ କୈନ୍ଦ୍ରୀୟ ସ୍ୱରଧ୍ୱନି ବୋଲି ପଚାରିଛି, ମାନେ ମଝିରେ ପିଲାମାନେ ଆପଣଙ୍କ ରହିବ, ଦେଖରେ ମଝିରେ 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 ପିଲାମାନେ ଆପଣଙ୍କର କେଉଁଟା? ଧରାଯାଉ ପିଲାମାନେ ଆପଣ କହିବେ କେମିତି, ଆପଣ କହିବେ ତୁ କ'ଣ ଖାଇଲୁ ରେ? ସାର୍ ମୁଁ ଭାତ ପଖାଳ, ତ କ'ଣ କରେ? ଭାତ ପରେ ପିଲାମାନେ କମା ଲଗେଇବ ନା, ଏକା ପ୍ରକାର, ତୁମେ କହିବନି ଭାତ, ଆଇସ୍କ୍ରିମ୍, ଗୁଲୁଗୁଲା, ଛେଣୁଗୁଲା, ବୁଗୁଲି ବୁଗୁଲା, ଠୁଗୁଲା, ଏମିତି କରିପାରିବନି ନା। ତ ପିଲାମାନେ ହର୍ଷଉ, ଏଗୁଡ଼ା ହେଉଛି ମଧ୍ୟ କୈନ୍ଦ୍ରୀୟ। ପରୀକ୍ଷାରେ ପିଲାମାନେ ବେଳେବେଳେ ଆପଣଙ୍କୁ ପଚାରିବ ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ ପିଲାମାନେ ଆମେ କ'ଣ ବୋଲି କହୁ ରେ? ହ୍ରସ ବୋଲି କହୁ। ଦୁଇଟି ମାତ୍ରା ହେଲେ ପିଲାମାନେ କ'ଣ ହେଇଯିବ ରେ? ଦୀର୍ଘ ପିଲାମାନେ ହେଇଯିବ ନା।
ଆଉ ତିନୋଟି ମାତ୍ରା ହେଲେ ପିଲାମାନେ କ'ଣ ହେଇଯିବ ରେ, ପ୍ଲୁତୋ ଆପଣଙ୍କର ହେଇଯିବ। କ'ଣ ହେଇଯିବ ପିଲାମାନେ, ପ୍ଲୁତୋ ଆପଣଙ୍କର ହେଇଯିବ। ଆଗକୁ ଯିବାରେ ଇଓର ପିଲାମାନେ ଉଚ୍ଚାରଣ ବିଧି କ'ଣ ବୋଲି ପଚାରିଛି। ଇଓଟା ଆପଣଙ୍କର କେଉଁଠି ପିଲାମାନେ ଉଚ୍ଚାରିତ ହୁଏ ରେ କହିଲ, ୟୟୋ। ୟୟୋ ପିଲାମାନେ ଆମର କେଉଁଠି ହୁଏ ରେ, ଯେଉଁଟା ଆଦ୍ୟରେ ନ ରହିକି ଅନ୍ୟତ୍ର ପିଲାମାନେ ରହିଲେ। କେଉଁଠି ରୁହେ ପିଲାମାନେ, ଯେଉଁଟା ଷ୍ଟାର୍ଟିଂରେ ନ ରହିକି ପିଲାମାନେ ଅନ୍ୟତ୍ର ରହିଲେ ତାକୁ ଆମେ ୟୋ ବୋଲି ଆପଣଙ୍କର କହିଥାଉ। ଆଗକୁ ଯିବା ଅଭଡ଼ା, ଏଥିରେ ପିଲାମାନେ କେଉଁଥିରେ ଭୁଲ ଅଛି ବୋଲି ପଚାରିଛି। ଭଲସେ ଦେଖରେ ଏଥିରେ କେଉଁଥିରେ ଆପଣଙ୍କର ମିଷ୍ଟେକ୍ ଅଛି ଦେଖ। ଅ ଭଡ଼ା ବୋଲି କୁହାଯାଏନି, ଅବଢ଼ା ବୋଲି କୁହାଯାଏ। କ'ଣ କୁହାଯାଏ ରେ, ଅବଢ଼ା ବୋଲି ଆପଣଙ୍କର କୁହାଯାଏ। ତାହେଲେ ମିଷ୍ଟେକ୍ କେଉଁଥିରେ ଅଛି, ବନାନଗତ ପିଲାମାନେ କେଉଁଥିରେ ରେ, ବନାନଗତ ଆପଣଙ୍କର ଭୁଲ ରହିଛି, ଚଳିବ। ଆଗକୁ ଯିବା କାରକ ପିଲାମାନେ ଆମର କେତେ ପ୍ରକାର ରହିଛି କିରେ କାରକ। ଆରାମସେ ପିଲାମାନେ ଲାଇକ୍ ଆଉ ସେୟାର ଏମିତି କରିବ ଯେମିତି ପିଲାମାନେ ଯେଉଁମାନେ ଜାପାନରେ ଅଛନ୍ତି ସେମାନେ ବି ଆପଣଙ୍କର ଦୌଡ଼ିକି ପଳେଇ ଆସିବେ। ସାତଟା ହେଲା ମାନେ ପିଲାମାନେ ସାଇଁ କରି ଆପଣଙ୍କର ପଳେଇ ଆସିବେ, ସାତଟା ହେଲା ମାନେ, ଠିକ୍ ଅଛି। ୟେସ୍ ପିଲାମାନେ ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ କୁଂ କୁଂ କରି କରି ଚାଲିବ ନା ରେ, କ'ଣ କରୁଛ କହିଲ। ୟେସ୍ ପିଲାମାନେ କାରକ ହେଉଛି ପିଲାମାନେ ଆମର ଛଅ ପ୍ରକାର, କିନ୍ତୁ ଯଦି ପିଲାମାନେ ବିଭକ୍ତି ଆମକୁ ପଚାରେ ତାହେଲେ ଆମେ କ'ଣ କରିବାରେ, ସାତ ପ୍ରକାର ନା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତାରେ ପିଲାମାନେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। ଏଇ ତ ପିଲାମାନେ ଆପଣଙ୍କର କଥା ଆଉ। ଆଗକୁ ଯିବାରେ ପାଣି ଚିଆ, ତୁମେ ବେଶୀ ବୋଧେ କ୍ଷୀରରେ ଅଧିକ ପାଣି ମିଶାଉଛ ନାଇଁ ଗୋ, ତାହେଲେ ପିଲାମାନେ ପାଣି ଚିଆ ଲାଗୁଛି ଯେ, ତାହେଲେ ଆପଣଙ୍କର ପଚାରିଛି ପିଲାମାନେ କେଉଁ ଅର୍ଥରେ ବୋଲି ଆପଣଙ୍କର ପଚାରିଛି। କେଉଁ ଅର୍ଥରେ ପିଲାମାନେ, ସାଦୃଶ୍ୟ ଅର୍ଥରେ ନା, କେଉଁ ଅର୍ଥରେ ପିଲାମାନେ, ସାଦୃଶ୍ୟ ଅର୍ଥରେ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ରୋଗୀକୁ ପିଲାମାନେ ଔଷଧ ଦିଅ, ଏଇଟା ଆପଣଙ୍କର ଚତୁର୍ଥୀ ହୋଇଛି ନା, ତାହେଲେ କେଉଁ ଅର୍ଥରେ ପିଲାମାନେ ଆପଣଙ୍କର ହେଇଛି, ରୋଗୀକୁ ଔଷଧ ଦିଅ। ୟେସ୍ ପିଲାମାନେ କେଉଁ ଅର୍ଥରେ କିରେ କହିଲ, ନିବାରଣ ଅର୍ଥରେ, ମାନେ ରୋଗର ନିବାରଣ କରିବା ପାଇଁ ଆମେ ଔଷଧ ପିଲାମାନେ ଆପଣଙ୍କର ଦେଉଛେ, ଚଳିବରେ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଏଇ ଭିତରୁ ପିଲାମାନେ ଆପଣଙ୍କୁ ପଚାରିଛି ଭାରତର ସମ୍ବିଧାନ କାହାର ପିଲାମାନେ ପ୍ରୋଟେକ୍ଟର ଅଟେ, ବା ଆପଣ ସୁପ୍ରିମକୋର୍ଟକୁ ଯିବେ କିମ୍ବା ହାଇକୋର୍ଟକୁ ଯିବେ କେଉଁଥିପାଇଁ ଆପଣ ଯିବେ, କାହା ପାଇଁ ପିଲାମାନେ ଯିବେ, କେବଳ ଆଉ କେବଳ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ ହିଁ ଆପଣ ଯାଇପାରିବେ। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ପାଇଁ ତ ଯାଇପାରିବେନି, DPSP ପାଇଁ ମଧ୍ୟ ଆପଣ ଯାଇପାରିବେ ନାହିଁ। ପିଲାମାନେ ଜୁର୍ବେ ମୁର୍ଶିଦାବାଦ, ଏଇଟା ହେଉଛି ଗୋଟେ କୋଏନ୍ଟା ନାଁରେ, ଏଇ କୋଏନ୍ଟାକୁ ଆପଣଙ୍କର କିଏ ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିଛି। ଦେଖ ଜୁର୍ବେ ମୁର୍ଶିଦାବାଦ, ତ ତାଙ୍କର ନାଁଟା ପିଲାମାନେ ଥିବ କି ନାହିଁ, ତାହେଲେ ମୁର୍ଶିଦ କ୍ୱାଲି ଖାନ, କିଏ ରେ, ମୁର୍ଶିଦ କ୍ୱାଲି ଖାନ। ଆଗକୁ ପିଲାମାନେ ଯିବା ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ବୋଲି ଆପଣଙ୍କର ପଚାରିଛି। କରିପାରିବ ପିଲାମାନେ, ବାପା, ବାପା ବେ ରାସ, ମନେ ଅଛି ରେ, ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଉ ପ୍ରାର୍ଥନା ସମାଜ ପିଲାମାନେ ଆପଣଙ୍କର କିଏ ରେ, ଆତ୍ମାରାମ ପାଣ୍ଡୁରାଙ୍ଗ। ଯେଉଁ ଜାଗାରେ ପିଲାମାନେ ୱିଡୋ ରିମ୍ୟାରେଜ୍ କଥା କହିବ ଆପଣମାନେ କ'ଣ କରିବେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବେ। ଦେନ୍ ପିଲାମାନେ ରାମକୃଷ୍ଣ ମିଶନ ତ ଆପଣଙ୍କର ଆପଣମାନେ କରିଦେଇପାରିବେ ରେ, 1897 ଆପଣଙ୍କର କରିଦେବେ। ଆଗକୁ ପିଲାମାନେ ଯିବା ଦ ପଲିଟିକାଲ ବଡ଼ି, ଆଚ୍ଛା ପିଲାମାନେ ଫ୍ରାନ୍ସ, ଯେମିତି ଆମର ପାର୍ଲାମେଣ୍ଟ ପିଲାମାନେ ରହିଛି, ବିଧାନସଭା ଲୋକସଭା ରହିଛି, ସେମିତି ଫ୍ରାନ୍ସର ପିଲାମାନେ ପଲିଟିକାଲ ବଡ଼ିକୁ କ'ଣ ବୋଲି କୁହାଯାଏ ରେ, ଫ୍ରାନ୍ସର ପଲିଟିକାଲ ବଡ଼ିକୁ ଆମର କ'ଣ ବୋଲି କୁହାଯାଏ ନା, ଇ ଷ୍ଟେଟ୍ ଜେନେରାଲ ବୋଲି ଆପଣଙ୍କର କୁହାଯାଏ। ଆଗକୁ ଯିବା 1885 INC ପିଲାମାନେ ଆପଣଙ୍କର ଗଠିତ ହେଲା, କାହାଙ୍କ ଦ୍ୱାରା ଗଠିତ ହେଲା ବୋଲି ପଚାରିଛି। INCର ପିଲାମାନେ ପ୍ରତିଷ୍ଠାତା ଆପଣଙ୍କର କିଏ ରେ, ଏ ଓ ହ୍ୟୁମ୍ ନା ପିଲାମାନେ, ଆଲାନ ଅକ୍ଟାଭିଆନ ହ୍ୟୁମ୍। ତାଙ୍କୁ ଆଉ କ'ଣ ବୋଲି କୁହାଯାଏ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ ଆପଣଙ୍କର କୁହାଯାଏ। ଆଗକୁ ପିଲାମାନେ ଯିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଉ କ'ଣ ବୋଲି ପିଲାମାନେ କୁହାଯାଏ ରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଉ କ'ଣ ବୋଲି କୁହାଯାଏ। ୟେସ୍ ପିଲାମାନେ, ଲାୟନ୍ ଅଫ୍ ପିଲାମାନେ ଆପଣଙ୍କର ପଞ୍ଜାବ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ନା ଫାଦର୍ ଅଫ୍ ନେସନ୍, କ'ଣ ବୋଲି କୁହାଯାଏ ରେ, ଲୌହ ମାନବ ବୋଲି ଆପଣଙ୍କର କୁହାଯାଏ। ଲାୟନ୍ ଅଫ୍ ପଞ୍ଜାବ ତ ପିଲାମାନେ ଲାଲା ଲଜପତ ରାୟ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ତ ପିଲାମାନେ ଦାଦା ଭାଇ ନାରୋଜୀ, ଆଉ ଫାଦର୍ ଅଫ୍ ନେସନ୍ ତ ପିଲାମାନେ ମହାତ୍ମା ଗାନ୍ଧୀ ରେ, ଚଳିବ। ଆଗକୁ ଯିବା SNDP
श्री नारायण गुरु धर्म पारिपलन ये मुमेंटा पिलामने आपणकर कोठु आरंभ होइतला केते कहिलो श्री नारायण गुरु धर्म पारिपलन मुमेंट एटा कोठु आरंभ होइतला पिलामने केरल रे केरल आम पाखरे गुजलु गुजलु आकु जीवारे पिलामने पिलिग्रिम टेक्स को आपणकर किए हटेइथिले बोली पचारैछि पिलिग्रिम टेक्स किए आपणकर हटेइथिले केरे कहिलो यस पिलामने लॉर्ड ऑकलैंड किए लॉर्ड आपणकर ऑकलैंड ठीक अछि आकु आपणक पई जीवा नेक्स्ट आपणकर लोकसभा जो मेंबर माने अछंती पिला माने कार्यकाल केते वर्ष रे कहिलो लोकसभा जो मेंबर माने आपणकर जानती कार्यकाल 5 वर्ष राज्यसभा पिला माने 6 वर्ष आकु जीवा कोची पिला माने व्हिच ऑफ द फॉलोइंग ऑप्शन हैज गॉट द पावर टू इंपीच द प्रेसिडेंट राष्ट्रपति को पिला माने हटेबार पावर का पाखरे रहिछि करे तांको महाभिजोग प्रस्ताव माध्यम रे हटा जाई पारिबो तो ए पावर आपणकर का पाखे रहिछि पिला माने पार्लियामेंट ना बोथ पिला माने हाउस बोथ लोकसभा एवं राज्यसभा हेले जाई कि आपणकर हटे पारिबे नहले होबोनी यंग बेंगल मूवमेंट रो फाउंडर आपणकर किए बोली पचारिछि यंग बेंगल मूवमेंट रो पिला माने फाउंडर आपणकर किए रे आराम से पिला माने किए संगे संग हेनरी विवियन डेरोजियो मने पडुछि रे बहुत ही बढ़िया आकु पिला माने जीवा राइट टू फ्रीडम अधीन रे अमर केतोटी पिला माने फ्रीडम मेंशन अछि रे आर्टिकल नंबर 19 अधीन रे केतोटी आपणकर फ्रीडम मेंशन अछि राइट टू फ्रीडम अधीन रे छोटी पिला माने फ्रीडम आपणकर मेंशन अछि छोटी बहुत ही बढ़िया आकु आपणक पई जीवा फर्स्ट वर्ल्ड वॉर आपणकर केबे आरंभ होइतला बोली पचारि छि फर्स्ट वर्ल्ड वॉर आपणकर केबे होइतला किरे 1900 पिला माने 14 रे आरंभ होइतला एवं केबे सरीतला पिला माने आपणकर 1918 रे आपणकर सरीतला कहा कहा मध्य रे सेंट्रल पावर एवं एलाइड पावर मध्य रे आपणकर होइतला मने पडुची बहुत ही बढ़िया आकु पिला माने जीवा आम पार्लियामेंट रे सर्वमोट केतोटी पिला माने हाउसेस रहिचि बोली पचारिचि आम पार्लियामेंट रे पिला माने केतोटी हाउस रहिचि करे भारतर पार्लियामेंट कहा कहा को नै कि गठित राष्ट्रपति लोकसभा आउ राज्यसभा को नहीं कि गठित ताले दुईटी पिला माने दुईटी आकु जीवारे कोजी पिला माने लास्ट भाइस रॉय आपणकर किए स्वाधीन भारतर पिला माने आपण कहि पारंती भारतर लास्ट आपणकर किए थिले केरे कहिलो लॉर्ड माउंट बेटेन किंतु यदि पिला माने भारतीय आपण को पचारि थांता हेले आपण कोन करि थांते सी राजगोपालचारी के पिला माने सी राजगोपालचारी लॉर्ड रिपंतो पिला माने कोन आनी थिले केरे कहिलो इस पिला माने तांकु फादर ऑफ लोकल सेल्फ गवर्नमेंट बोली कहा जाए आउ वाभेल पिला माने कोन आनी थिले रे वाभेल वाभेल आज पिला माने भार्नाकुलर प्रेस एक्ट आपणकर किए रे लॉर्ड पिला माने लाइटन मने अछि ना लाइटन पिला माने लाइटन बा लिटन ठीक अछि आउ डेला होसी तो पिला माने रेलवे लाइन पोस्ट ऑफिस टेलीग्राफ डॉक्टरिन ऑफ लैब्स ए सब आपणकर ठीक अछि बहुत ही बढ़िया आकु आपणक पई जीवा नेक्स्ट आपणकर कोन कहिछि रे देखंतु लॉर्ड डेलाहौसी पिला माने ए भितर आपणकर को जिनसोटा राज्य मानक पई करूतले किरे कहिलो जो राजांकर पुओ नथिले आउ जदी पिला माने से युद्ध रे परास्त होउतले ना देन तांकर सबु संपत्ति को पिला माने खाचूर करूतले तांकर ना कोन किरे कहिलो एस पिला माने ताकु आमे डॉक्टरिन ऑफ लैब्स बोली पिला माने कहिथाउ कोन बोली कहू रे डॉक्टरिन ऑफ लैब्स बोली आपणकर कहिथाउ चलो आउ डॉक्टरिन ऑफ लैब्स पिला माने सर्वप्रथमे आमर कोठी पिला माने खाचूर होता कि कहलो सर्वप्रथमे कोठी आपणकर लागू होता एस पिला माने सांगे सांग कह सतारा सतारा बहुत ही सुंदर आकु आपणक पई जीवा नेक्स्ट आपणकर कोन कहिछि हाउ मेनी फंडामेंटल राइट्स आमर केतोटी मौलिक अधिकार रहिछि किरे कहलो भारतीय संविधान रे सर्वमोट आमर केतोटी मौलिक अधिकार रहिछि छोटी पिला माने पूर्वरु सातोटी थिला रे अच्छा बेले बेले परीक्षा रे पचारिबो पिला माने राइट टू इनफॉरमेशन एटा गुटे आमर मौलिक अधिकार हैला ए मौलिक अधिकारटा केबे पिला माने आसिला केरे कहिलो राइट टू इनफॉरमेशन आपणकर जानिबार अधिकार आपणकर रहिछि एटा पिला माने केबे आसिला केरे कहिलो एस पिला माने 2005 मसिया रे ना 2005 रे आपणकर आसिला आकु जीवा ईश्वर चंद्र विद्यासागर से पिला माने का सहित आपणकर जड़ित केरे कहिलो ठीक अछि ईश्वर चंद्र विद्यासागर पिला माने का सहित आपणकर जड़ित आराम से पिला माने कहो
ୱିଡୋ ରିମ୍ୟାରେଜ୍ ନା, ଯେଉଁ ଜାଗାରେ ବି ଆମର ୱିଡୋ ରିମ୍ୟାରେଜ୍ ୱାର୍ଡ଼ଟା ଥିବ, ଏକ୍ଟ ବି କହିଥିଲେ ପିଲାମାନେ ଆମେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବା। କିନ୍ତୁ ଯଦି ପିଲାମାନେ ୱିଡୋ ରିମ୍ୟାରେଜ୍ ଏସୋସିଏସନ୍ ପିଲାମାନେ ପଚାରେ, ତାହେଲେ କ'ଣ କରିବାରେ, ପଣ୍ଡିତ ପିଲାମାନେ ବିଷ୍ଣୁ ଶାସ୍ତ୍ରୀ। ଯଦି ପଚାରେ ପିଲାମାନେ ପ୍ରଥମେ ଜଣେ ବିଧବାକୁ କିଏ ବିବାହ କରିଥିଲେ, ଦେନ୍ ଆମେ କରିଦେବା ଧଣ୍ଡ କେଶବ କାର୍ଭେ କାର୍ଭେ ରାଇଟ୍ରେ। ଆଉ ପିଲାମାନେ ଆପଣଙ୍କର ମନେ ଅଛି ନା, ଚାଇଲ୍ଡ ମ୍ୟାରେଜ୍ ସହିତ କେଉଁ ଏକ୍ଟ ପିଲାମାନେ ଜଡ଼ିତରେ, ଶାରଦା ଏକ୍ଟ ନା, ଶାରଦା ଏକ୍ଟ ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ସହିତ ଆପଣଙ୍କର ଜଡ଼ିତ। ସେମିତି ପିଲାମାନେ ପର୍ଦା ସିଷ୍ଟମ, ଏଇଟାକୁ କିଏ ବିରୋଧ କରୁଥିଲେ ପିଲାମାନେ କହିଲରେ, ପର୍ଦା ସିଷ୍ଟମକୁ କିଏ ବିରୋଧ କରୁଥିଲେ ମନେ ପକାଅ, ସାର୍ ସୈୟଦ ଅହମ୍ମଦ ଖାନ। ସାର୍ ସୈୟଦ ପିଲାମାନେ ଅହମ୍ମଦ ଖାନ ତ, ସେ ହିଁ ଆପଣଙ୍କର ବିରୋଧ କରୁଥିଲେ ନା, କିଏ ବିରୋଧ କରୁଥିଲେ ଏଇ ଯେଉଁ ପର୍ଦା ସିଷ୍ଟମକୁ ଆପଣଙ୍କର, ସାର୍ ସୈୟଦ ଅହମ୍ମଦ ଖାନ। ଆଗକୁ ପିଲାମାନେ ଯିବା, କହୁଛି ପିଲାମାନେ ଫାଷ୍ଟ ୱାର୍ଲଡ ୱାର୍ ସମୟରେ ଜର୍ମାନୀ ଏବଂ ପିଲାମାନେ ରୁଷିଆ ମଧ୍ୟରେ ଗୋଟିଏ ଆପଣଙ୍କର ଚୁକ୍ତି ହୋଇଥିଲା, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ କହିଲ, ତାକୁ କ'ଣ ବୋଲି କୁହାଯାଏ, ଟ୍ରେଟି ଅଫ୍ ବ୍ରିଷ୍ଟ ଲିଟୋଭସ୍କ ବୋଲି ଆପଣଙ୍କର କୁହାଯାଏ, ଚଳିବ। ଆଗକୁ ପିଲାମାନେ ଯିବା, ସିଭିଲ ସର୍ଭିସ୍କୁ ଭାରତରେ କିଏ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କର କରିଥିଲେ, ବା ଫାଦର୍ ଅଫ୍ ସିଭିଲ ସର୍ଭିସ୍ ବୋଲି ଆପଣଙ୍କର କାହାଙ୍କୁ ପିଲାମାନେ କୁହାଯାଏ ରେ କହିଲ, ଏସ୍ ପିଲାମାନେ ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ କାହିଁକି ନା, ଆମର ପିଲାମାନେ ପର୍ମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ, ଜମିଦାରୀ ପ୍ରଥା, ସିଭିଲ ସର୍ଭିସ୍ ଏସବୁ ଲର୍ଡ଼ କର୍ଣ୍ଣୱାଲିସ୍। ଆଉ ସର୍ବପ୍ରଥମେ କିଏ କ୍ୱାଲିଫାଇ କରିଥିଲେ ଆମର, ମନେ ପଡ଼ୁଛି ପିଲାମାନେ ଆପଣଙ୍କର, ଭାରତରୁ ସର୍ବପ୍ରଥମେ କିଏ କ୍ୱାଲିଫାଇ କରିଥିଲେ, ସତ୍ୟେନ୍ଦ୍ରନାଥ ଟାଗୋର। ଲର୍ଡ଼ ୱେଲସେଲି ତ ପିଲାମାନେ ଆପଣଙ୍କର ମନେ ଅଛି ରେ, ସବସିଡାରୀ ଆଲାଏନ୍ସ ଆମର ଲର୍ଡ଼ ୱେଲସେଲି। ଆଉ ଲର୍ଡ଼ କର୍ଜନ୍ ତ ପିଲାମାନେ ପାର୍ଟିସନ୍ ଅଫ୍ ବେଙ୍ଗଲ, ଦେନ୍ ରେଲୱେ ଲାଇନ୍, ପୋଷ୍ଟ ଅଫିସ୍, ଟେଲିଗ୍ରାଫ, ଡକ୍ଟରିନ୍ ଅଫ୍ ଲାବ୍ସ ଏସବୁ ଲର୍ଡ଼ ଡେଲାହାଉସି ଆପଣଙ୍କର, ଚଳିବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଆଜି ପିଲାମାନେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଏଇଟା ଆପଣଙ୍କର କେଉଁ ରାଜ୍ୟ ରହିଛି କେରେ କହିଲ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ରହିଛି, ବାନ୍ଧବଗଡ଼ ସାଙ୍ଗେ ସାଙ୍ଗେ ପିଲାମାନେ କୁହ। ସବୁଠାରୁ ଅଧିକ ପରିମାଣରେ ଜଙ୍ଗଲ କେଉଁଠି ରହିଛି ରେ, ମଧ୍ୟପ୍ରଦେଶରେ ପିଲାମାନେ ରହିଛି, କୁନ କୁନ ଏସବୁ ଆପଣଙ୍କର ମଧ୍ୟପ୍ରଦେଶ। ଏ ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟ୍ରି, ପିଲାମାନେ ଆପଣଙ୍କର ମନେ ପଡ଼ୁଛି ରେ ଏଗୁଡ଼ା କାହା ସହିତ ଜଡ଼ିତ, ପିଲାମାନେ ମନେ ପଡ଼ୁଛି ରେ ଆଉ ଗୋଟେ ବହି ମଧ୍ୟ ପିଲାମାନେ ସ୍କୁମ୍ଚର୍ ଲେଖିଥିଲେ, ସ୍ମଲ୍ ଇଜ୍ ବ୍ୟୁଟିଫୁଲ, ଏଗୁଡ଼ା ଆପଣଙ୍କର କାହା ସହିତ ଜଡ଼ିତ ପିଲାମାନେ, ବାୟୋଡାଇଭର୍ସିଟି ସହିତ ଜଡ଼ିତ। କାହା ସହିତ ରେ, ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କହିଲେ କ'ଣ ପିଲାମାନେ, ଆମେ ଜୀବଜନ୍ତୁମାନେ ସବୁବେଳେ କ'ଣ କରିବା ନା, ଖାପ ଖୁଆଇକି ପିଲାମାନେ ରହିବା ସମସ୍ତଙ୍କ ସହିତ। ଆକୁ ଯିବାରେ ଗିର୍ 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 ପିଲାମାନେ ଆପଣଙ୍କର କେଉଁଠି ରହିଛି କିରେ କହିଲ, ଏସ୍ ପିଲାମାନେ ଗିର୍ ଜାତୀୟ ଅଭୟାରଣ୍ୟ କେଉଁଠି ରହିଛି ରେ, ପିଲାମାନେ 2800 ପିଲା ବର୍ତ୍ତମାନ ଲାଇଭ୍ ଅଛରେ, ଲାଇକ୍ ଆଉ ସେୟାର୍ ପିଲାମାନେ କରି ଚାଲିବ ନା, କ'ଣ କରୁଛ କହିଲ। ଗିର୍ ପିଲାମାନେ ଗୁଜୁରାଟ ନା, ଗୁଜୁରାଟରେ ଆପଣଙ୍କର ଗିର୍ ରହିଛି। ଆକୁ ଯିବା, ରାଜମହଲ ହିଲ୍, ଏଇଟା ଆପଣଙ୍କର କେଉଁଠି ରହିଛି ରେ, ରାଜମହଲ। ଏସ୍ ପିଲାମାନେ ବାବୁଘାଟ, ରାଜମହଲ ପିଲାମାନେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ଆମର ରାଜମହଲ ରହିଛି। ଆଜି ପିଲାମାନେ ବ୍ଲାକ୍ ସଏଲ୍ରେ, ଏ ଭିତରୁ ଆପଣଙ୍କର କ'ଣ ପ୍ରଡ଼କ୍ସନ୍ ସବୁଠାରୁ ଅଧିକ ପିଲାମାନେ ହୁଏ କିରେ କହିଲ, ବ୍ଲାକ୍ ସଏଲ୍କୁ ଆମେ ଆଉ କ'ଣ ବୋଲି କହିଥାଉ, ବ୍ଲାକ୍ ସଏଲ୍କୁ ପିଲାମାନେ ଆମେ କଟନ୍ ସଏଲ୍ ବୋଲି କହୁ, ରେଗୁର ସଏଲ୍ ବୋଲି କହୁ, ଆଉ କ'ଣ ବୋଲି କହୁ ରେ, ସେଲ୍ଫ ପ୍ଲଗିଂ ସଏଲ୍ ବୋଲି ମଧ୍ୟ ଆମେ କହିଥାଉ, ଠିକ୍ ଅଛି। ଟି ପ୍ରଡ଼କ୍ସନ୍ ପିଲାମାନେ ସବୁଠାରୁ ଅଧିକ କେଉଁଠି ହୁଏ ରେ, ଆସାମରେ ପିଲାମାନେ ଟି ଆପଣଙ୍କର ହୋଇଥାଏ, ଠିକ୍ ଅଛି। ଆଗକୁ ପିଲାମାନେ ଯିବା, ଦେଖନ୍ତୁ ପୃଥିବୀରୁ ପିଲାମାନେ ସବୁଠାରୁ ମୋଷ୍ଟ ଆବୁଣ୍ଡାଣ୍ଟ ସୋର୍ସ ଅଫ୍ ଏନର୍ଜି ବା ସକଳ ଶକ୍ତିର ଆଧାର ବୋଲି ଆପଣଙ୍କର କାହାକୁ କୁହାଯାଏ, ସକଳ ଶକ୍ତିର ଆଧାର ପିଲାମାନେ ଆପଣଙ୍କର କିଏ ରେ, ସୂର୍ଯ୍ୟ ପିଲାମାନେ। ଆଗକୁ ଆପଣଙ୍କ ପାଇଁ ଯିବା, କାଜିରଙ୍ଗା, ଯେଉଁ ପିଲାମାନେ ଆସାମ ଆପଣଙ୍କର କାଜିରଙ୍ଗା, ଜଲଦାପାରା ଏଗୁଡ଼ା କେଉଁଥିପାଇଁ ଆପଣଙ୍କର ଫେମସ୍ କହିଲରେ, କାଜିରଙ୍ଗା ଜାତୀୟ ଅଭୟାରଣ୍ୟ କେଉଁଥିପାଇଁ, ୱାନ୍ ହର୍ଣ୍ଣ ଏସିଆଟିକ୍ ରାଇନୋକର ପାଇଁ, ଏକ ପିଲାମାନେ ସିଙ୍ଗିଆ ଗଣ୍ଡା, ଠିକ୍ ଅଛି। ଆଗକୁ ଯିବା, ଭାରତର ନ୍ୟାସନାଲ୍ ରିଭର୍ ବୋଲି ଆମର କାହାକୁ କୁହାଯାଏ, ଭାରତର ପିଲାମାନେ ନ୍ୟାସନାଲ୍ ରିଭର୍ ଆପଣଙ୍କର କେଉଁଟା କିରେ କହିଲ, ସାଙ୍ଗେ ସାଙ୍ଗେ ପିଲାମାନେ ଭାରତର ନ୍ୟାସନାଲ୍ ରିଭର୍ କେଉଁଟା, ଗଙ୍ଗା। ଗଙ୍ଗା ଝରୁଛି ମଥାରୁ ଚାର, ଦେଖ ଏଇ ଭିତରୁ ପିଲାମାନେ କେଉଁଟା ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ନୁହେଁ। ଗତକାଲି ପିଲାମାନେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ପିଲାମାନେ କରାହେଇଛି, ସେଥିରେ ମୁଁ ସେୟାର୍ କରିଥିଲି ନା, ଆଉ କହିଥିଲି ପିଲାମାନେ କେଉଁ ଅଞ୍ଚଳରେ କେଉଁ ଲୋକମାନେ କେମିତି ଭାଷା କଥା ହୁଅନ୍ତି,
ତା'ର ଗୋଟେ PDF ସେୟାର କରିଥିଲି ଗତକାଲି। ତ କଣ୍ଡ ମାନେ ପିଲାମାନେ କୁଭି କୁହନ୍ତିନି, ଏଇଟା ଆମର ମନେ ପଡ଼ୁଛି ନା ଓଡ଼ିଶାରେ, ଠିକ ଅଛି ଆକୁ ଯିବା। ଦ ଟର୍ମ ୟୁଜ୍ ଟୁ ଡେସ୍କ୍ରାଇବ୍ ଦ ନମ୍ବର ଅଫ୍ ଫିମେଲ୍ ପର୍ ଥାଉଜେଣ୍ଡ ଅଫ୍ ମେଲ୍, ହଜାର ଜଣ ପୁଅରେ କେତେ ଜଣ ଝିଅ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏରେ କହିଲ? ହଜାର ଜଣ ପିଲାମାନେ ଆପଣଙ୍କର ପୁଅରେ କେତେ ଜଣ ଝିଅ, ତାକୁ କ'ଣ ବୋଲି କୁହାଯାଏରେ? ସେକ୍ସ ରେସିଓ ବୋଲି କୁହାଯାଏ। ଆଉ ସବୁଠାରୁ ଅଧିକ ପିଲାମାନେ ସେକ୍ସ ରେସିଓ ଆମର କେଉଁଠିରେ? କେରଳରେ। ଆଉ ସବୁଠୁ ପିଲାମାନେ କମ୍ ଆପଣଙ୍କର କେଉଁଠି ପିଲାମାନେ? ହରିୟାଣାରେ ସବୁଠାରୁ ଆମର କମ୍। ଚଳିବ, ଆଗକୁ ଯିବା। ଦ ଇକ୍ୱେଟର୍ ଇଜ୍ ଦ ରେଫରେନ୍ସ ଲାଇନ୍ ୟୁଜ୍ ଫର୍ ମେଜରିଂ ଦ ଡିଷ୍ଟାନ୍ସ ଟୁ ଦ ନର୍ଥ ଆଣ୍ଡ ସାଉଥ। ଦେଖିଦେବା, ହଁ ଇକ୍ୱେଟର୍କୁ ପିଲାମାନେ ବ୍ୟବହାର କରୁ ଆମେ ନର୍ଥରୁ ସାଉଥକୁ ମେଜରମେଣ୍ଟ କରିବା ପାଇଁ। ସେହିଭଳିଆ ଇଷ୍ଟରୁ ପିଲାମାନେ ୱେଷ୍ଟକୁ ମେଜରମେଣ୍ଟ କରିବା ପାଇଁ ଆମେ ପ୍ରାଇମ୍ ମେରିଡ଼ିଆନ୍କୁ ଆପଣଙ୍କର ବ୍ୟବହାର କରିଥାଉ। ତ ପିଲାମାନେ ବୋଥ୍ ଆପଣଙ୍କର ଠିକ୍ ଅଛି ରେ, ବୋଥ୍ ଆପଣଙ୍କର ଠିକ୍ ଅଛି, ଭେରି ଗୁଡ଼। ଶିବ ସମୁଦ୍ରମ ୱାଟରଫଲ୍, ଏଇଟା ପିଲାମାନେ କେଉଁ ନଦୀରେ ଆପଣଙ୍କର କରାହେଇଛି ବୋଲି ପଚାରିଛି? ଶିବ ସମୁଦ୍ରମ ପିଲାମାନେ ୱାଟରଫଲ୍ ସାଙ୍ଗେ ସାଙ୍ଗେ କହିଲରେ କେଉଁ ନଦୀରେ ପିଲାମାନେ କରାଇଛି ରେ? କାବେରୀ ନଦୀ। ଆଉ ପିଲାମାନେ ଯେଉଁ କାବେରୀ ନଦୀ ପିଲାମାନେ ଆପଣଙ୍କର ଜଳ ବିବାଦ ପରୀକ୍ଷାରେ ପଚାରେ, ଏଇଟା ଯେମିତି ପିଲାମାନେ ଛତିଶଗଡ଼ର ମହାନଦୀ ପିଲାମାନେ ଜଳ ବିବାଦ, ଛତିଶଗଡ଼ ଆଉ ପିଲାମାନେ ଆପଣଙ୍କର ସବୁବେଳେ ଆମର ଏଇ ଯେଉଁ ଆମର ପିଲାମାନେ ଓଡ଼ିଶା ସହିତ ଲାଗିଥାଏ ନା, ସେମିତି କର୍ଣ୍ଣାଟକ ଆଉ ତାମିଲନାଡ଼ୁ ମଧ୍ୟରେ, ନା କର୍ଣ୍ଣାଟକ ଆଉ ତାମିଲନାଡ଼ୁ ମଧ୍ୟରେ ସବୁବେଳେ କାବେରୀ ପିଲାମାନେ ନଦୀ ଜଳ ବିବାଦ ଲାଗି ରହିଥାଏ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ, ଜିରୋ ଡିଗ୍ରୀ ପିଲାମାନେ ଲଙ୍ଗି ଚୁଡ଼କୁ ଆମର କ'ଣ ବୋଲି କୁହାଯାଏ ରେ? ମାର ଲଙ୍କା ଗୁଣ୍ଡ। ଜିରୋ ଡିଗ୍ରୀ ଲଙ୍ଗି ଚୁଡ଼କୁ ଆମର କ'ଣ ବୋଲି କୁହାଯାଏ? ଯେମିତି ଜିରୋ ଡିଗ୍ରୀ ପିଲାମାନେ ଲାଟିଚୁଡ଼କୁ ଆମେ ଇକ୍ୱେଟର୍ ବୋଲି କହୁଛେ, ସେମିତି ଜିରୋ ଡିଗ୍ରୀ ଲଙ୍ଗି ଚୁଡ଼କୁ ଆମେ କ'ଣ ବୋଲି କହୁ ରେ? ଗ୍ରୀନ୍ ୱିଚ୍ ମିନ୍ ଟାଇମ୍ ବୋଲି କହୁ, ବା ପ୍ରାଇମ୍ ମେରିଡ଼ିଆନ୍ ବୋଲି କହୁ, ବା ତାକୁ ବର୍ତ୍ତମାନ ପିଲାମାନେ କ'ଣ ବୋଲି କହୁଛେ ରେ? ୟୁନିଭର୍ସାଲ୍ କୋଅର୍ଡ଼ିନେଟ୍ ଟାଇମ୍ ବୋଲି କହୁଛେ। ଭାରତର ପିଲାମାନେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆପଣଙ୍କର କେତେରେ, ବା ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଆପଣଙ୍କର କେତେ? 82 ପିଲାମାନେ 5 degrees ଇଷ୍ଟ ନା, ମନେ ଅଛି। ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ପିଲାମାନେ ଆପଣଙ୍କର କେଉଁଠି ଅଛି ରେ? ଆମର ପିଲାମାନେ 180 degrees ଆମର ଲଙ୍ଗିଚୁଡ଼ରେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆପଣଙ୍କର ରହିଛି। ପିଲାମାନେ ଗ୍ରେଟ୍ ସର୍କେଲ୍ କାହାକୁ କୁହାଯାଏ? ଇକ୍ୱେଟର୍କୁ କୁହାଯାଏ, ସବୁ ଲଙ୍ଗିଚୁଡ଼କୁ ବି କୁହାଯାଏ, ରାଇଟ୍ ନା? ପ୍ରାଇମ୍ ମେରିଡ଼ିଆନ୍କୁ ବି ଆପଣଙ୍କର କୁହାଯାଏ। ଚଳିବ, ଆଜି ପିଲାମାନେ କହିଲରେ ଏଇ ଯେଉଁ ଆମର ଭାରତରେ ନୁହେଁ, ପୁରାପୁରି ୱାର୍ଲଡ଼ରେ କେତୋଟି ଟାଇମ୍ ଜୋନ୍ ଆମର ରହିଛି ରେ? ପୁରାପୁରି ୱାର୍ଲଡ଼ରେ ଟୋଟାଲ୍ ପିଲାମାନେ ଆମର 24 ଟାଇମ୍ ଜୋନ୍ ରହିଛି। ୱାର୍ଲଡ଼ରେ କେତୋଟି ରହିଛି ପିଲାମାନେ? 24 ରହିଛି। ସେଇ ଭିତରୁ ସବୁଠାରୁ ପିଲାମାନେ ଅଧିକ ଟାଇମ୍ ଜୋନ୍ ଆପଣଙ୍କର କାହାର? ସବୁଠାରୁ ଅଧିକ ପିଲାମାନେ ଟାଇମ୍ ଜୋନ୍ ଆପଣଙ୍କର କାହାର ରେ? ଫ୍ରାନ୍ସର ଆପଣଙ୍କର ସବୁଠାରୁ ଅଧିକ ଟାଇମ୍ ଜୋନ୍। ଆମର ଭାରତରେ ତ ପିଲାମାନେ କେବଳ ଗୋଟିଏ ମାତ୍ର ଟାଇମ୍ ଜୋନ୍ ରହିଛି, IST ବୋଲି ଯାହାକୁ ଆମେ କହୁ। ଆଉ ଭାରତ ଦେଇକି ପିଲାମାନେ କ'ଣ ପାସ୍ ହେଇଛି ରେ? କେବଳ ଆଉ କେବଳ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ପାସ୍ ହେଇଛି। କେତୋଟି ରାଜ୍ୟ ଦେଇକି ପିଲାମାନେ? 8 ରାଜ୍ୟ ଦେଇକି ଆମର ପାସ୍ ହେଇଛି, ରାଇଟ୍ରେ। ପରୀକ୍ଷାରେ ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ କମନ୍ ଆଇଦର ପଚାରିବ 8 degrees, ନହେଲେ 9 degrees, ନହେଲେ 10 degrees। 8 degrees ପିଲାମାନେ କ'ଣ କରେ? ମାଲଦ୍ୱୀପ୍ସ ଆଉ ପିଲାମାନେ ମିନିକୟ 8 degrees। 9 degrees ପିଲାମାନେ ଲକ୍ଷାଦ୍ୱୀପ ଆଉ ମିନିକୟ। ଆଉ 10 degrees ପିଲାମାନେ କ'ଣ କରେ ରେ? ଆଣ୍ଡାମାନ ଆଉ ନିକୋବର। ଏଇ ତ କଥା, ଆଉ ଆକୁ ପିଲାମାନେ ଯିବା। ଲକ୍ଷାଦ୍ୱୀପରେ ଯେଉଁ ଲୋକମାନେ ଅଛନ୍ତି, ମୋଷ୍ଟଲି ପିଲାମାନେ କେଉଁ ଲାଙ୍ଗୁଏଜ୍ରେ କଥାବାର୍ତ୍ତା ହୁଅନ୍ତି ରେ? ଲକ୍ଷାଦ୍ୱୀପର ଲୋକମାନେ ମୋଷ୍ଟଲି କେଉଁ ଲାଙ୍ଗୁଏଜ୍ରେ କଥାବାର୍ତ୍ତା ହୁଅନ୍ତି? କେଉଁ ଲାଙ୍ଗୁଏଜ୍ ପିଲାମାନେ? ମାଲାୟଲମ୍ ଭାଷାରେ ଆମର କଥାବାର୍ତ୍ତା ହେଇଥାନ୍ତି। ଚଳିବ, ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। କେଉଁ ପଦ କାରକର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ପିଲାମାନେ କାରକ ନୁହେଁ? ଯଦି କାରକ ନୁହେଁ, ଦେନ୍ ସେ ପିଲାମାନେ ବିଭକ୍ତି ହେଇଥିବ ନା? ଆଜି ପିଲାମାନେ ଦିନବେଳେ ଟାସ୍କ ଆପଣଙ୍କୁ ଦିଆଯାଇଥିଲା କରିଛନାରେ, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ଡାଇରେକ୍ଟ ସ୍ପିଚ୍, ଇନ୍ଡାଇରେକ୍ଟ ସ୍ପିଚ୍ର ପିଲାମାନେ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଛ ତ? ଭେରି ଗୁଡ଼। ସାର୍, ଯଦି ଇକ୍ୱେଟର୍ ଆଣ୍ଡ୍ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ଯଦି ଅଲଗା ଅଲଗା ଜାଗାରେ ରହିଲେ, ମାନେ ଇକ୍ୱେଟର୍ ଜାଗାରେ ଟ୍ରପିକ୍ ଅଫ୍ କ୍ୟାନ୍ସର୍, ଟ୍ରପିକ୍ ଅଫ୍ କ୍ୟାନ୍ସର୍ ଜାଗାରେ ଇକ୍ୱେଟର୍ ରହିବ, ତାହେଲେ କ'ଣ ହେବ? କିଛି ପ୍ରୋବ୍ଲେମ୍ ନାହିଁ ବାବୁରେ, ଆମେ ପଢ଼ିଛେ ପରା ଏଇ ଯେଉଁ ଲାଟିଚ୍ୟୁଡ଼୍ ଦ୍ୱାରା ପିଲାମାନେ ଆମର କ'ଣ ନିର୍ଦ୍ଧାରିତ ହୁଏ? ଲାଟିଚ୍ୟୁଡ଼୍ ଦ୍ୱାରା ପିଲାମାନେ ଆମର ଟେମ୍ପରେଚର୍, ଟେମ୍ପରେଚର୍ ପିଲାମାନେ ଅଲଗା ହେବ। ପୂର୍ବରୁ ଇକ୍ୱେଟର୍ରେ ପ୍ରବଳ ଗରମ ହେଉଥିଲା, ଏବେ ଟ୍ରପିକ୍ ଅଫ୍ କ୍ୟାନ୍ସର୍ରେ ହେବ।
ଖାଲି କନସେପ୍ଟ, ମୂଳ ହେଉଛି କନସେପ୍ଟ ଆପଣଙ୍କର, କିଛି ନାହିଁ ଟେମ୍ପରେଚର। ଟେମ୍ପରେଚର ପିଲାମାନେ ଅଲଗା ଅଲଗା ହେବ, ଯେମିତି ପିଲାମାନେ ଆପଣଙ୍କର, ଯେମିତି ଆମକୁ ପରୀକ୍ଷାରେ ପଚାରିଦେବ ନା କ'ଣ କିରି। ଲଙ୍ଗିଚ୍ୟୁଡ଼୍ ଦ୍ୱାରା ଆମର କ'ଣ ହୁଏ, ଟାଇମ୍ ପିଲାମାନେ ନିର୍ଦ୍ଧାରିତ ହୁଏ, ସେଇଭଳିଆ ଟାଇମ୍ ପରିବର୍ତ୍ତନ ହେବ। ଦେଖରେ କେଉଁଟା କାରକ ନୁହେଁ ପିଲାମାନେ କହିଲ, ସମ୍ବନ୍ଧ। କାହିଁକି ନା ସମ୍ବନ୍ଧରେ ପିଲାମାନେ କ'ଣ ହେଇଯାଏ ରେ, ଷଷ୍ଠୀ, ଯେଉଁଟାକି ଆମର ବିଭକ୍ତି ପିଲାମାନେ ହେଇଯିବ ନା ବିଭକ୍ତି, ଆକୁ ଆପଣଙ୍କ ପାଇଁ ଯିବା। ଏ ଭିତରୁ କେଉଁଟା ପିଲାମାନେ ସଂଯୁକ୍ତ ସ୍ୱର, ନିଜେ ନିଜେ ଦେଖରେ ସଂଯୁକ୍ତ ପିଲାମାନେ କେଉଁଗୁଡ଼ାରେ, ଓଇ ହେଇଗଲା ପିଲାମାନେ ଆମର, ଓଉ ହେଇଗଲା, ଏଗୁଡ଼ା କ'ଣ ହେଇଯିବ ପିଲାମାନେ କହିଲ ରେ, ଏଗୁଡ଼ା ହେଉଛି ଆମର ସଂଯୁକ୍ତ ସ୍ୱର ନା ଓଇ ଓଉ, ଠିକ୍ ଅଛି, ଆକୁ ଯିବା। ଏ ଭିତରୁ କେଉଁଟା ପିଲାମାନେ ସଠିକ୍ ଭାବରେ ଲେଖା ହେଇଛି, ଦେଖ ବିଶେଷ ଧ୍ରୁବ ଦ୍ୱନ୍ଦ ପିଲାମାନେ ଘୁଚିଲୁ ଭୁକୃଷୁଂ, ଭୁକୃଷୁଂ ପିଲାମାନେ ଦେଖ ସାଙ୍ଗେ ସାଙ୍ଗେ ଦେଖରେ ଗଙ୍ଗା ଝରୁଛି, ଦେଖିଲ କିରେ ନିରୋଦ, ନିରୋଦର ପିଲାମାନେ ସଠିକ୍ ସ୍ପେଲିଂ ଆପଣଙ୍କର ସଠିକ୍ ରହିଛି, କେଉଁଟା କିରେ ନିରୋଦର ସଠିକ୍ ସ୍ପେଲିଂ ଆପଣଙ୍କର ସଠିକ୍ ରହିଛି ନା। ଅପସନ୍ ନମ୍ବର ପିଲାମାନେ ଆପଣଙ୍କର ଡି ହେଇଯିବ, ଆକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ପିଲାମାନେ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ ପଚାରିଛି, ଦେଖନ୍ତୁ ନିଷ୍କାମର ପିଲାମାନେ ବିପରୀତ କ'ଣ ହେଇଯିବ କିରେ କହିଲ, ନିଷ୍କାମ ଏହାର ବିପରୀତ ପିଲାମାନେ କ'ଣ ହେଇଯିବ କିରେ, ନିଷ୍କାମର ସକାମ, ଯିଏ ପିଲାମାନେ କାମ କରନ୍ତି ତାକୁ ପିଲାମାନେ କୁହାଯିବ ସକାମ। ସାକାମ, ସାକାମ ନୁହେଁ ପିଲା, ସାକାମ ମାନେ ହେଉଛି ପିଲାମାନେ ପତ୍ର, ସାକାମ ଆକୁ ଯିବା। ନେକ୍ସଟ କ'ଣ କହିଛି, କ୍ଷୀଣ, କ୍ଷୀଣର ବିପରୀତ ଶବ୍ଦ ପିଲାମାନେ କ'ଣ ବୋଲି ପଚାରିଛି, କ୍ଷୀଣର ବିପରୀତ କ'ଣ ହେଇଯିବ କିରେ କ୍ଷୀଣର, ଏସ୍ ପିଲାମାନେ ଆରାମସେ କର, ପୃଥୁଳ। କ୍ଷୀଣର ପିଲାମାନେ କ'ଣ ହେଇଯିବ ରେ, ପୃଥୁଳ। କଟକ ଭୁବନେଶ୍ୱର ଦୁଇଟି ଯମଜ ନଗରୀ, ଦେଖ ତ ପିଲାମାନେ ଏଇଟା କେମିତି ଆପଣଙ୍କର ହେଇଛି କୁହ, କଟକ ଭୁବନେଶ୍ୱର ଦୁଇଟି, ଦୁଇଟି ତ ପିଲାମାନେ ଦୁଇଟି କହିଛି ନା, ଦୁଇଟି ଗୋଟିଏ କ'ଣ କିରେ, ଦୁଇଟି ଗୋଟିଏ କ'ଣ, ଏଇଟା ପିଲାମାନେ ଗୋଟିଏ ସଂଖ୍ୟା ନା, ତମେ କହିପାରିବା ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା ବୋଲି ଆପଣଙ୍କର କହିପାରିବା ଚଳିବ। କେଉଁଟି ପିଲାମାନେ ପଞ୍ଚାଶ୍ୟ, ପଞ୍ଚାଶ୍ୟ ଶବ୍ଦର ପ୍ରତି ଶବ୍ଦ, ପଞ୍ଚାଶ୍ୟ କହିଲେ ତୁମେ କ'ଣ ବୁଝ କିରେ, ସିଂହ, ସିଂହକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ପଞ୍ଚାଶ୍ୟ ବୋଲି ଆପଣଙ୍କର କୁହାଯାଏ, ସିଂହକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ, ପଞ୍ଚାଶ୍ୟ ବୋଲି ଆପଣଙ୍କର କହୁ ଚଳିବ। ଏସ୍ ପିଲାମାନେ ମାହାର ଜିରାଗୁଣ୍ଡ, ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି, ପ୍ରତ୍ୟକ୍ଷ ଉକ୍ତିରେ ମାନେ ପିଲାମାନେ ଡାଇରେକ୍ଟ ସ୍ପିଚ୍ରେ, ଧରାଯାଉ ପିଲାମାନେ ରାମ ସେଡ୍, ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ରେ ପିଲାମାନେ କ'ଣ ଲାଗେ କିରେ, ଏମିତି ଯେଉଁ ୱାର୍ଡ଼ଟାକୁ ସେମାନେ ଆପଣଙ୍କର କହୁଥିବେ ତାକୁ ଆମେ କେଉଁ ଚିହ୍ନରେ ପିଲାମାନେ ପୁଟ୍ କରୁ କିରେ କହିଲ, ତାକୁ ଉଦ୍ଧାର ଚିହ୍ନ ବୋଲି କୁହାଯାଏ, କ'ଣ ବୋଲି କୁହାଯାଏ ରେ, ଉଦ୍ଧାର ଚିହ୍ନ ବୋଲି ଆପଣଙ୍କର କୁହାଯାଏ, ଉଦ୍ଧାର ଚିହ୍ନ ଚଳିବ। ଆକୁ ଆପଣଙ୍କ ପାଇଁ ଯିବା କରଣ, ଏ ଯେଉଁ ପିଲାମାନେ କରଣ କେମିତିକା ଆପଣଙ୍କର ଗଠିତ ହେଇଛି କିରେ କହିଲ, ଏସ୍ ପିଲାମାନେ କରଣ, କରଣ ଆପଣଙ୍କର କେମିତି ଗଠିତ ହେଇଛି ସାଙ୍ଗେ ସାଙ୍ଗେ କୁହ, କ୍ରୁ ଯୁକ୍ତ ପିଲାମାନେ ଅନ, କ୍ରୁ ଯୁକ୍ତ ଅନ ମିଶିଲେ ପିଲାମାନେ କ'ଣ ହେଇଯିବ ରେ, କରଣ ନା, କ୍ରୁ ଯୁକ୍ତ ଅନ କରଣ ଚଳିବ। ଆକୁ ଯିବା ଫଟେଇ ହେବା, ଏହାର ପିଲାମାନେ ଅର୍ଥ କ'ଣ ବୋଲି ପଚାରିଛି, ଫଟେଲ କି ଲ ମା ବାପା, ଧରାଯାଉ ପିଲାମାନେ କନିଆ ଦେଖିବା ପାଇଁ କେତେବେଳେ ଆସିବେ, କେତେବେଳେ ଆସି ପଚାଶ ଥର ପଚାରୁଛି, ଆଲୋ ବାହା ବାପାଙ୍କ ଛାନ ଛାନା ହେଉଛି, ଏମିତି ହେଲେ କେମିତି ହେବ, ତ ପିଲାମାନେ କ'ଣ କିରେ, ଗୋଟିଏ କଥାକୁ ପିଲାମାନେ ବାରମ୍ବାର ବାରମ୍ବାର ଆପଣଙ୍କର ପଚାରିବା, କ'ଣ ପିଲାମାନେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ପଚାରିବା, ତାକୁ କୁହାଯାଏ ଫଟେଇ ହେବା। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି ରେ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ, ଯାହାଙ୍କୁ ପିଲାମାନେ ଗଦାଧର ଚଟ୍ଟୋପାଧ୍ୟାୟ ବୋଲି କୁହାଯାଏ, ତ ସ୍ୱାମୀ ବିବେକାନନ୍ଦଙ୍କର ପିଲାମାନେ ଗୁରୁ ଆପଣଙ୍କର କିଏ ଥିଲେ ରେ, ସାଙ୍ଗେ ସାଙ୍ଗେ ପିଲାମାନେ କୁହ, ଏସ୍ ପିଲାମାନେ କିଏ ଥିଲେ ରେ, ଏସ୍ ରାମକୃଷ୍ଣ ପରମହଂସ, ଏବଂ ତାଙ୍କର ପିଲାମାନେ ମନେ ପଡ଼ୁଛି ରେ ଚିକାଗୋ ସମ୍ମିଳନୀରେ କେବେ ଉଦ୍ବୋଧନ ଦେଇଥିଲେ, 1893 ପିଲାମାନେ ଉଦ୍ବୋଧନ ଦେଇଥିଲେ, ଏବଂ ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠିତ ହେଇଥିଲା ରେ, 1897 ପିଲାମାନେ, ଠିକ୍ ଅଛି ରେ ଚଳିବ। ଆକୁ ପିଲାମାନେ ଯିବା ନେକ୍ସଟ ଆପଣଙ୍କର, ଏଇଟା ଆମେ କରିଥିଲେ ଦେଖନ୍ତୁ, ନେକ୍ସଟ ପିଲାମାନେ ଫାଷ୍ଟ ବ୍ରିଟିଶ ସେଟେଲମେଣ୍ଟ, ଦେଖ ପ୍ରଥମ ପିଲାମାନେ ଦୁର୍ଗର ନାଁ ଆପଣଙ୍କର ପଚାରିଛି, ତ ଇଂରେଜମାନଙ୍କର ପିଲାମାନେ ପ୍ରଥମ ଦୁର୍ଗର ନାଁ କ'ଣ, ସେମାନେ ପିଲାମାନେ ଗାମଛା ତିଆରି କରୁଥିଲେ, ଏବେ ଗାମଛା କେଉଁଠି ରଖିବେ ପିଲାମାନେ,
ଗୋଟେ ଦୁର୍ଗ କରୁଥିଲେ ନା, ତ ପ୍ରଥମ ଦୁର୍ଗର ନାଁ ଥିଲା ଫୋର୍ଟ ସେଣ୍ଟ ଜର୍ଜ। ଠିକ୍ ଅଛି, ଯଦି ପିଲାମାନେ ହେଡ଼କ୍ୱାର୍ଟର ଆପଣଙ୍କୁ ପଚାରିଥାନ୍ତା ନା, ହେଲେ ଆପଣ ଫୋର୍ଟ ୱିଲିୟମ୍ କରିଥାନ୍ତେ। ଠିକ୍ ଅଛି ରେ, ଯଦି ଆପଣଙ୍କୁ ପିଲାମାନେ ହେଡ଼କ୍ୱାର୍ଟର ପଚାରନ୍ତା ଦେନ୍ ଆପଣ ଫୋର୍ଟ ୱିଲିୟମ୍ କରିଥାନ୍ତେ, ଚଳିବ। ଆକୁ ପିଲାମାନେ ଯିବା, ଏଇ ଭିତରୁ କିଏ ମଡ଼ରେଟ୍ ନଥିଲେ? ଯଦି ପିଲାମାନେ ମଡ଼ରେଟ୍ ନଥିଲେ ତାମାନେ ଆପଣଙ୍କର ଏକ୍ସଟ୍ରିମିଷ୍ଟ ଥିବେ ନା? ଏକ୍ସଟ୍ରିମିଷ୍ଟ ପିଲାମାନେ ମନେ ଅଛି ରେ, 1907 ମସିହାରେ ସୁରତ ଅଧିବେଶନରେ INC ପିଲାମାନେ ଦୁଇ ଭାଗ ଆପଣଙ୍କର ହେଇଗଲା, ଗୋଟେ ନରମ ଦଳ ଆଉ ଗୋଟେ ଗରମ ଦଳ, ଲାଲ ବାଲ ପାଲ, ଏମାନେ ହେଲେ ପିଲାମାନେ ଆଉ ଅରବିନ୍ଦ ଘୋଷ, ଏମାନେ ହେଉଛନ୍ତି ପିଲାମାନେ ଏକ୍ସଟ୍ରିମିଷ୍ଟ, ଆଉ ବାଦ ବାକି ତ ପିଲାମାନେ ସବୁ ଆପଣଙ୍କର ମଡ଼ରେଟ୍। ଆଉ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ, ପିଣ୍ଡାରୀମାନଙ୍କୁ ପିଲାମାନେ ଭାରତରୁ କିଏ ହଟେଇଥିଲେ କିରେ? ପିଲିଗ୍ରିମ୍ ଟେକ୍ସ ପିଲାମାନେ ଲର୍ଡ଼ ଅକଲାଣ୍ଡ। ଏଠି ପଚାରିଛି ଗୋଟେ ପିଣ୍ଡାରୀ ବୋଲି ଗୋଟେ ପିଲାମାନେ ସମୁଦାୟ ଆପଣଙ୍କର ଥିଲେ, ସେମାନଙ୍କୁ କିଏ ହଟେଇଥିଲେ ରେ? ଲର୍ଡ଼ ପିଲାମାନେ ହାଷ୍ଟିଂ, ହାଷ୍ଟିଂ ବାବୁ ହାଷ୍ଟିଂ। ଆକୁ ପିଲାମାନେ ଯିବା। କହୁଛି ପିଲାମାନେ ରିବନଟ୍ରପ୍ ମୋଲୋଟୋଭ୍ ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିବ କେତେ କହିଲ? ଆପଣମାନେ ୱାର୍ଲ୍ଡ ୱାର୍ କଥା ଚିନ୍ତା କରନ୍ତୁ, ସେ ୱାର୍ଲ୍ଡ ୱାର୍ ସମୟରେ ପିଲାମାନେ ଆପଣ କାହା କଥା ମନେ ପକାଇବେ? ଜର୍ମାନୀ ପିଲାମାନେ ଖଚୁର, ବିନା ଜର୍ମାନୀ ଖଚୁରରେ ପିଲାମାନେ ଆପଣ ଆଉ କାହାରିକୁ ମନେ ପକାଇ ପାରିବେ କିରେ? ମନେ ପକାଇ ହେବନି, ଜର୍ମାନୀ ଖଚୁର। ଠିକ୍ ଅଛି, ଆକୁ ପିଲାମାନେ ଯିବା। ଦେଖନ୍ତୁ କ'ଣ କହିଛି ସ୍ୱାମୀ ବିବେକାନନ୍ଦ 1893 ମସିହାରେ କେଉଁଠି ପିଲାମାନେ ଉଦ୍ବୋଧନ ଦେଇଥିଲେ ବୋଲି ପଚାରିଛି। ସ୍ୱାମୀ ବିବେକାନନ୍ଦ କେଉଁ ଜାଗାରେ ପିଲାମାନେ ଉଦ୍ବୋଧନ ଦେଇଥିଲେ? ଚିକାଗୋ ନା, ଚିକାଗୋରେ ମନେ ଅଛି। ଆଉ ପିଲାମାନେ ଅରାଟର ଅଫ୍ ଦ ଡିଭାଇନ୍ ନା କ'ଣ ପିଲାମାନେ ଗୋଟେ ବହୁତ ବଡ଼ ନ୍ୟୁଜ୍ ପେପର୍ରେ ପବ୍ଲିଶ୍ ହେଲା, ହେଡ଼ଲାଇନ୍ ପିଲାମାନେ ରହିଥିଲା ଅରାଟର ଅଫ୍ ଦ ଡିଭାଇନ୍ ବୋଧେ। ଠିକ୍ ଅଛି, ନେକ୍ସଟ କହୁଛି ପିଲାମାନେ ପର୍ମାନେଣ୍ଟ ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ? ପର୍ମାନେଣ୍ଟ ତ ପିଲାମାନେ ଜଣେ ହିଁ ଆମର ଥିଲେ, ପର୍ମାନେଣ୍ଟ ଆପଣଙ୍କର କିଏ ରେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିନ୍ତୁ ଯଦି ପିଲାମାନେ ଆପଣଙ୍କୁ ଟେମ୍ପୋରାରୀ ପଚାରିଥାନ୍ତା ହେଲେ ଆପଣ କ'ଣ କରିଥାନ୍ତେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଆପଣ କରିଥାନ୍ତେ, ଚଳିବ। ଆକୁ ପିଲାମାନେ ଯିବା। ପିଲାମାନେ ମନି ବିଲ୍ ହେଉଛି ଗୋଟେ ଏମିତିକା ବିଲ୍ ଯେଉଁଟା ପିଲାମାନେ ଆପଣଙ୍କର କେଉଁଠି ଆପଣଙ୍କର ପାସ୍ ହୁଏ ରେ? ମନି ବିଲ୍ଟା କେବଳ ଆଉ କେବଳ ଆପଣଙ୍କର କେଉଁଠି ପାସ୍ ହୁଏ ରେ? କେବଳ ଆଉ କେବଳ ଆମର ଲୋକସଭାରେ ପାସ୍ ହୁଏ ନା ମନି ବିଲ୍ଟା। ଠିକ୍ ଅଛି, ଆଉ ଧରାଯାଉ ପିଲାମାନେ ସେଥିରେ କିଛି ଚେଞ୍ଜେସ୍ କରାଯିବ, ତ ୱିଥିନ୍ ପିଲାମାନେ କେତେ ଦିନ ମଧ୍ୟରେ ତାକୁ ଫେରାଯାଏ? ୱିଥିନ୍ 2 ୱିକ୍ସ ବା ପିଲାମାନେ 14 ଦିନ। ଠିକ୍ ଅଛି ରେ, ଚଳିବ। ଆକୁ ଯିବା, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ପିଲାମାନେ କିଏ? ପୂର୍ବରୁ ତାର ନାଁ ଥିଲା ପିଲାମାନେ ଆତ୍ମୀୟ ସଭା 1815 ମସିହାରେ, ତାକୁ ପିଲାମାନେ ଚେଞ୍ଜ କରାଗଲା ବ୍ରାହ୍ମ ସମାଜ 1828ରେ, ମନେ ପଡ଼ୁଛି ନା? କିଏ? ରାଜା ରାମମୋହନ ରୟ। ଏବଂ ତାଙ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନିନ୍ସ ବୋଲି ଆମର କୁହାଯାଏ। ସେ ପିଲାମାନେ ଗୋଟେ ଜର୍ନାଲ ବି ଲେଖିଥିଲେ ନା, ସେ ଜର୍ନାଲର ନାଁ କ'ଣ କିରେ? ସମ୍ବନ୍ଧ କୌମୁଦୀ ବୋଲି ଗୋଟେ ଜର୍ନାଲ ମଧ୍ୟ ଆପଣଙ୍କୁ ଲେଖିଥିଲେ, ଚଳିବ। ଆକୁ ପିଲାମାନେ ଯିବା। ସେକେଣ୍ଡ ୱାର୍ଲ୍ଡ ୱାର୍ କେବେ ବ୍ରକ୍ଆଉଟ୍ ହେଇଥିଲା? ପିଲାମାନେ ବ୍ରକ୍ଆଉଟ୍ ମାନେ କ'ଣ କିରେ? ଆରମ୍ଭ। ତ ସେକେଣ୍ଡ ୱାର୍ଲ୍ଡ ୱାର୍ ଆମର କେବେ ଆରମ୍ଭ ହେଇଥିଲା କହିଲ? କେବେ ଆରମ୍ଭ ହେଇଥିଲା? 1939ରେ ଆରମ୍ଭ ହେଇଥିଲା ନା? ଆଉ କେବେ ଆପଣଙ୍କର ସରିଥିଲା ରେ? 1945ରେ ଆପଣଙ୍କର ସରିଥିଲା, ଚଳିବ। ଆକୁ ଯିବା, ଲୋକସଭାର ମେମ୍ବର୍ସ ମାନଙ୍କର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷରେ? 5 ବର୍ଷ, ରାଜ୍ୟସଭାର 6 ବର୍ଷ। ଆଚ୍ଛା ପିଲାମାନେ, ରାଜ୍ୟସଭାରେ ପ୍ରତ୍ୟେକ 2 ବର୍ଷରେ କେତେ ମେମ୍ବର ଆପଣଙ୍କ ରିଟାୟାର୍ ହୁଅନ୍ତି? ରାଜ୍ୟସଭାରୁ ପ୍ରତ୍ୟେକ 2 ବର୍ଷରୁ କେତେ ମେମ୍ବର ରିଟାୟାର୍ ହୁଅନ୍ତି ରେ? 1/3 ମେମ୍ବର ଆପଣଙ୍କର ରିଟାୟାର୍ ହେଇଥାନ୍ତି, ରାଇଟ୍ରେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଥିଓସଫିକାଲ ସୋସାଇଟି ପିଲାମାନେ ଯାହାର ଫାଉଣ୍ଡର ଆପଣଙ୍କର ଥିଲେ HP ବାଲଭାଟ୍ସକି, କଲୋନୀ ଗୁଲଗୁଚି, ସେ ପିଲାମାନେ ଆପଣଙ୍କର ଏଇଟା କେଉଁଠୁ ଆରମ୍ଭ ହେଇଥିଲା କହିଲ? ଲାଇକ୍ ଆଉ ସିଆର୍ ପିଲାମାନେ କରିଚାଲିବ ନା ରେ, ଏଇଟା କେଉଁଠୁ ଆରମ୍ଭ ହେଇଥିଲା? ଆମେରିକାରୁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଆମର ଆରମ୍ଭ ହେଇଥିଲା। ଆଉ ଭାରତରେ ପିଲାମାନେ ନେତୃତ୍ୱ କିଏ ନେଇଥିଲେ ଆମର? ଆନି ବେସାନ୍ତ ଭାରତରେ ନେତୃତ୍ୱ ଆପଣଙ୍କୁ ନେଇଥିଲେ। ଏବଂ ସେ ପିଲାମାନେ କ'ଣ ଖୋଲିଥିଲେ କିରେ? ହିନ୍ଦୁମାନଙ୍କ ପାଇଁ ଡେଡିକେଟେଡ଼ଲି ଗୋଟେ ପିଲାମାନେ ଆପଣଙ୍କର କଲେଜ ଖୋଲିଥିଲେ, ସେ କଲେଜର ନାଁ କ'ଣ ପିଲାମାନେ? ସେଣ୍ଟ୍ରାଲ ହିନ୍ଦୁ କଲେଜ। ତାକୁ ପିଲାମାନେ ଚେଞ୍ଜ କରିକି ଆପଣଙ୍କର କ'ଣ କରାଗଲାରେ? ଆରାମସେ ପିଲାମାନେ କୁହ, ତାକୁ ଚେଞ୍ଜ କରିକି ଆପଣଙ୍କର ମଦନ ମୋହନ ମାଲଭିଆ ଆପଣଙ୍କର କ'ଣ କଲେ? BHU ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କର କଲେ। ଇଲବର୍ଟ ବିଲ୍କୁ ପିଲାମାନେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିରେ କହିଲ? ଇଲବର୍ଟ ବିଲ୍କୁ ଯେଉଁ ବିଲ୍ରେ ଆପଣଙ�କୁହାଯାଇଥିଲା
କ'ଣ କୁହାଯାଇଥିଲା କିରେ କହିଲ? ୟେସ୍ ପିଲାମାନେ, କ'ଣ କୁହାଯାଇଥିଲା? ଇଲବର୍ଟ ବିଲ୍ଟାକୁ କିଏ ଆଣିଥିଲେ ରେ? ଲର୍ଡ଼ ରିପନ୍ ପିଲାମାନେ, ଲର୍ଡ଼ ରିପନ୍ ଇଂରେଜମାନଙ୍କ ପାଇଁ ଆଣିଥିଲେ, ଇଂରେଜମାନଙ୍କ ପାଇଁ ଲର୍ଡ଼ ରିପନ୍ ନା, ଠିକ୍ ଅଛି। ଲର୍ଡ଼ ଲାଇଟନ୍ ତ ପିଲାମାନେ ଭାର୍ନାକୁଲାର ପ୍ରେସ୍ ଆକ୍ଟ ଆପଣଙ୍କର ଆଣିଥିଲେ। ଆଗକୁ ଯିବାରେ କହୁଛି ପିଲାମାନେ ଲର୍ଡ଼ ହାଡ଼ୁ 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 ପିଲାମାନେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ନମ୍ବର ୱାନ୍, ପାର୍ଟିସନ୍ ଅଫ୍ ବେଙ୍ଗଲକୁ ପିଲାମାନେ କ୍ୟାନସେଲ୍ କରିଥିଲେ। ପୂର୍ବରୁ ଆମର ରାଜଧାନୀ କୋଲକାତାରେ ଥିଲା, ତାକୁ ପିଲାମାନେ ସେ ନ୍ୟୁ ଦିଲ୍ଲୀକୁ ନେଇକି ଆସିଥିଲେ। କେବେରେ? 1900 ପିଲାମାନେ ଏଗାର ନା 1911ରେ ଆପଣଙ୍କର କରିଥିଲେ, ଚଳିବ। 1905 ତ ପିଲାମାନେ ପାର୍ଟିସନ୍ ଅଫ୍ ବେଙ୍ଗଲ, 1906 ତ ପିଲାମାନେ ମୁସଲିମ ଲିଗ୍ ଆପଣଙ୍କର ଗଠିତ ହେଲା, ଆଉ 1907 ତ ପିଲାମାନେ ଆପଣଙ୍କର ଆଇଏନ୍ସି ଦୁଇ ଭାଗ ଆପଣଙ୍କର ହେଇଯାଇଥିଲା, ଚଳିବ। ଆଚ୍ଛା ପିଲାମାନେ ପଚାରିଛି ଯେ ଅଣ୍ଡର ହ୍ୱିଚ୍ ଫାଇନାନ୍ସିଆଲ ଏମର୍ଜେନ୍ସି ସମ୍ପର୍କରେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନ୍ସନ୍ ଅଛି, କରିପାରିବ ପିଲାମାନେ? ଆମେ ଜାଣିଛେ ପିଲାମାନେ ଏମର୍ଜେନ୍ସି ବେସିକାଲି ଆମର ତିନି ପ୍ରକାର, 352, 356 ଆଉ ପିଲାମାନେ 360 ନା, ତିନି ପ୍ରକାର। ଏଇଟା ହେଉଛି ପିଲାମାନେ ନ୍ୟାସନାଲ ଏମର୍ଜେନ୍ସି, ଏଇଟା ହେଉଛି ଆମର ଷ୍ଟେଟ୍ ଏମର୍ଜେନ୍ସି, ଏଇଟା କ'ଣ କିରେ ଫାଇନାନ୍ସିଆଲ ଏମର୍ଜେନ୍ସି। ଆଉ କୌଣସି ବି ଏମର୍ଜେନ୍ସିକୁ କିଏ ଲାଗୁ କରିପାରିବେ? କେବଳ ଆଉ କେବଳ ରାଷ୍ଟ୍ରପତି ଆପଣଙ୍କ ଲାଗୁ କରିପାରିବେ, ରାଇଟ୍ ନା, ଚଳିବ। ଏବଂ ଏପର୍ଯ୍ୟନ୍ତ ପିଲାମାନେ ନ୍ୟାସନାଲ ଏମର୍ଜେନ୍ସି କେତେଥର ଲାଗିଛି ରେ? ତିନିଥର ନା, 1962 ପିଲାମାନେ, 1971, ଆଉ ଥରେ ପିଲାମାନେ 1975 ନା, ମନେ ପଡ଼ୁଛି। ପକେଟ୍ ଭିଟୋକୁ, ମାନେ ଦୁଇଟା କ୍ୱେଶ୍ଚିନ୍ ପିଲାମାନେ କମନ୍, ପକେଟ୍ ଭିଟୋକୁ ସର୍ବପ୍ରଥମେ ପିଲାମାନେ କିଏ ଲାଗୁ କରିଥିଲେ? ପକେଟ୍ ଭିଟୋ କହିଲେ ପିଲାମାନେ କ'ଣ ଜାଣିଛେ ନା, ବିଲ୍ଟା ଲୋକସଭାରେ ପାସ୍ ହୁଏ, ଦେନ୍ ରାଜ୍ୟସଭାକୁ ଯାଏ, ଦେନ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ରାଷ୍ଟ୍ରପତି ପିଲାମାନେ କିଛି କରିବେନି, ଯା କିମ୍ବା ଡାଇରେକ୍ଟ କ'ଣ ତାକୁ କୁହାଯାଏ, ପକେଟ୍ ଭିଟ, ଜିଆନି ଜେଲ୍ ସିଂ। ଆଉ ଗୋଟେ ପିଲାମାନେ ପଚାରେ ଯେ କିଏ ପିଲାମାନେ ଅନ୍ଅପୋଜ୍ଡ, ମାନେ ତାଙ୍କ ଏଗେନ୍ଷ୍ଟରେ ପିଲାମାନେ କେହି ବି ଛିଡ଼ା ହୋଇନଥିଲେ, ଆଉ ସେ ଭାରତର ରାଷ୍ଟ୍ରପତି ଆପଣଙ୍କର ହୋଇଥିଲେ, କିଏ ରେ? ନୀଲମ ସଞ୍ଜୀବା ରେଡ୍ଡି। କିଏ ପିଲାମାନେ? ନୀଲମ ସଞ୍ଜୀବା ରେଡ୍ଡି। ଏଇ ତ କଥା, ତୁମେ ତ ସବୁ ଜାଣିଛ, ଏତେ ସୁନ୍ଦର ଛୁଆ ଗୁଡ଼ା ଯେ, ଏତେ ସୁନ୍ଦର ଗୁଲୁଗୁଲୁ ଛୁଆ ଗୁଡ଼ା ଆସ। ପିଲାମାନେ ରାଇଟ୍ ଟୁ ଫ୍ରିଡ଼ମ୍ ସମ୍ପର୍କରେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନ୍ସନ୍ ଅଛି କୁହ? ରାଇଟ୍ ଟୁ ଫ୍ରିଡ଼ମ୍ ସମ୍ପର୍କରେ ଆର୍ଟିକିଲ୍ ନମ୍ବର ପିଲାମାନେ 19, ଆର୍ଟିକିଲ୍ ନମ୍ବର 19ରେ 23 ଆଉ 24 ତ ପିଲାମାନେ ମନେ ଅଛି ଆପଣଙ୍କର, 14 ବି ଆପଣଙ୍କର ମନେ ଅଛି, 28 ମଧ୍ୟ। ଆଗକୁ ଯିବା, କହୁଛି ଯେ ପୂର୍ବରୁ ପିଲାମାନେ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ କୁହାଯାଉଥିଲା, ତାକୁ ପିଲାମାନେ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ବୋଲି କୁହାଗଲା। କେଉଁ ଆକ୍ଟ ଅନୁସାରେ ପିଲାମାନେ କହିଲରେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବା ଚାର୍ଟର ଆକ୍ଟ 1833 ଅନୁସାରେ ନା, ମନେ ଅଛି। ଆଉ 1773 ଅନୁସାରେ ତ ପିଲାମାନେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ କୁହାଗଲା। ଆମର ପ୍ରଥମ ସୁପ୍ରିମକୋର୍ଟ କୋଲକାତାରେ ଆପଣଙ୍କର ହେଲା, ମନେ ପଡ଼ୁଛି ରେ, ବହୁତ ହି ବଢ଼ିଆ। ଆଗକୁ ପିଲାମାନେ ଯିବା, ଫ୍ରାନ୍ସର ପିଲାମାନେ ପଲିଟିକାଲ ବଡ଼ିକୁ ଆମର କ'ଣ ବୋଲି କୁହାଯାଏ ରେ? ଫ୍ରାନ୍ସର ପଲିଟିକାଲ ବଡ଼ିକୁ ଆମର କ'ଣ ବୋଲି କୁହାଯାଏ ପିଲାମାନେ କହିଲ? ଇ ଷ୍ଟେଟ୍ ଜେନେରାଲ୍ ବୋଲି ପିଲାମାନେ କୁହାଯାଏ ନା, କ'ଣ ବୋଲି କୁହାଯାଏ ରେ? ଇ ଷ୍ଟେଟ୍ ଜେନେରାଲ୍ ବୋଲି ଆପଣଙ୍କର କୁହାଯାଏ। ଆଗକୁ ପିଲାମାନେ ଯିବା, ଦେଖନ୍ତୁ କହୁଛି ପିଲାମାନେ ଭାରତରେ ଆମର ଏଇ ଭିତରୁ କେଉଁ ଟାଇପ୍ର ସମ୍ବିଧାନ ରହିଛି? ସାଇଲେଣ୍ଟ ଫିଚର୍ସ ଅଫ୍ ପାୱାର, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ପିଲାମାନେ ପଢ଼ିଛେ ନା, ଭାରତରେ ଆମର କେଉଁ ଟାଇପ୍ ରହିଛି ରେ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି। କେଉଁ ଟାଇପ୍ର? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖରେ ମେଧା ପାଟକର, ବାବା ଆମ୍ଟେ, ଏମାନେ ସବୁ ପିଲାମାନେ କାହା ସହିତ ଜଡ଼ିତ? ଚିପକୋ ମୁମେଣ୍ଟ ତ ପିଲାମାନେ ସୁନ୍ଦରଲାଲ ବହୁଗୁଣା ଯୋଶୀ। ସାଇଲେଣ୍ଟ ଭ୍ୟାଲି ପିଲାମାନେ ଆପଣଙ୍କର ମୁମେଣ୍ଟ ତ ପିଲାମାନେ କ'ଣ କିରେ? ସେ ଯେଉଁ କେରଳରେ ଆପଣଙ୍କର ଯେଉଁ ସାଇଲେଣ୍ଟ ଭ୍ୟାଲି ପିଲାମାନେ ମୁମେଣ୍ଟ ଆପଣଙ୍କର ହେଇଥିଲା, ତା'ର ତାଙ୍କର ନାଁ କ'ଣ ପିଲାମାନେ ଥିଲା ରେ? ଏଇ ଯେଉଁ ସେ ଯେଉଁ ଝିଅଟା, ତାଙ୍କର ନାଁ କ'ଣ ଥିଲା? ଯେ ସୁଗନ୍ଧା କୁମାରୀ, ସୁଗନ୍ଧା କୁମାରୀ ପିଲାମାନେ ନେତୃତ୍ୱ ନେଇଥିଲେ। ଆଉ ନର୍ମଦା ବଞ୍ଚାଉ ପିଲାମାନେ ଆପଣଙ୍କର ଅଲଗା, ଠିକ୍ ଅଛି ରେ? ତ ନର୍ମଦା ବଞ୍ଚାଉ, ମେଧା ପାଟକର ଆଉ ବାବା ଆମ୍ଟେ, ଠିକ୍ ଅଛି। ଆଉ ଏଇ ଯେଉଁ ଚିପକୋ ଆଉ ପିଲାମାନେ ତେହେରି ଡ୍ୟାମ୍, ଏଇଟା ସୁନ୍ଦରଲାଲ ବହୁଗୁଣା ଯୋଶୀ ଆପଣଙ୍କର, ମନେ ପଡ଼ୁଛି ରେ? ଆଉ ଏଇଟା ତ ପିଲାମାନେ ସୁଗନ୍ଧା କୁମାରୀ ନା, ବେଳେବେଳେ ପଚାରେ ଯେ ସାଇଲେଣ୍ଟ ଭ୍ୟାଲି ମୁମେଣ୍ଟ ଆପଣଙ୍କର କେଉଁଠି ହେଇଥିଲା? କେଉଁଠି ପିଲାମାନେ? କେରଳରେ, ଠିକ୍ ଅଛି। ଆଗକୁ ଯିବା, ରାଜସ୍ଥାନରେ ପିଲାମାନେ ମେନଲି କେଉଁ ଟାଇପ୍ର ଟ୍ରାଇବ୍ ମାନେ ଆପଣଙ୍କର ଦେଖାଯାଆନ୍ତି? ମନେ ପଡ଼ୁଛି ରେ, ଆମର ନାମ କ୍ୟା? ମୀଣା, ମୀଣା କ'ଣ କିରେ? ରାଜସ୍ଥାନରେ ପିଲାମାନେ ଆପଣଙ୍କର ମୀନା, ମୀନା କମ୍ୟୁନିଟି ଆପଣଙ୍କର ଦେଖାଯାଆନ୍ତି। ଆଗକୁ ଯିବା, ଏ ସିଚୁଏସନ୍ ଇନ୍ ଏ ସେୟାର୍ଡ ରିସୋର୍ସ ସିଷ୍ଟମ୍ ହୋୟାର
individual users acting independently according to their own self-interest. माने लोक माने कौन करुछन्ति ना संबळर पिला माने दुरुपयोग करुछन्ति. संबळर पिला माने कौन करुछन्ति रे दुरुपयोग आपणकर करुछन्ति. ताकु पिला माने आपणकर कौन बोली कहा जाय रे ट्रेजेडी ऑफ द कॉमन बोली कहा जाय. कौन बोली कहा जाय रे ट्रेजेडी ऑफ द कॉमन बोली आपणकर कहा जाय. ट्रेजेडी ऑफ द कॉमन आकु जीवा पिला माने जूट प्रोडक्शन सबुठारु अधिक परिमाण रे आपणकर कोठी बिकरे कहलो जूट प्रोडक्शन सांगे सांगो एभिलाबिलिटी ऑफ पिला माने वाटर जोठी अधिक कोठी वेस्ट बेंगल पिला माने वेस्ट बेंगल रे आ परीक्षा रे पिला माने पचारे देबो आपणकु जे गोल्डन फाइबर बोली काकु कहा जाय. जूट को पिला माने कहा जाय कर्नाटक रे तो पिला माने कॉफी केरल रे तो पिला माने हमर हे जीवो ए जो रबर हे जीवो आ गुजरात तो पिला माने सॉल्ट. ठीक अछि रे आकु आपणको पई जीवा व्हिच ऑफ द फॉलोइंग सिंबल शोज द जियोग्राफिकल कोऑर्डिनेट ऑफ द लैटिट्यूड. माने देखो लैटिट्यूड पिला माने आपणकर एमिती ए टाइप रो लैटिट्यूड गुडा को सिंबल आपणकर देखा जांती को सिंबल किरे फाई पिला माने फाई टाइप रो. अच्छा बेले बेले परीक्षा रे पचारे जे पिला माने इक्वेटर आउ आपणकर प्राइम मेरिडियन जो जगह रे पिला माने मिसी चंती ताको हमर कोन बोली कहा जाय रे इक्वेटर एवं प्राइम मेरिडियन जो जगह रे मिसी चंती ताको हमें कोन बोली कहि थाउ नल आइलैंड बोली आपणकर कहि थाउ. कौन बोली कहो रे नल आइलैंड बोली आपणकर कहो आकु जीवारे. आज पिला माने सबुठारु अधिक जंगल बा मेडिसिनल प्लांट भारत रे कोठी पिला माने आपणकर रहिछि. सबुठारु अधिक परिमाण रे जंगल भारत रे कोठी पिला माने आपणकर रहिछि रे मध्यप्रदेश रे आपणकर रहिछि मध्यप्रदेश. आकु जीवा ए भितरु कोटा पिला माने ठीक बोली पचारिछि लाइक आउ शेयर पिला माने करे चले बना रे. लोंगिट्यूड पिला माने हीट जोन को देखाय ना ना. लाटिट्यूड पिला माने हीट को देखाय. लाटिट्यूड पिला माने टाइम देखाय ना तो लोंगिट्यूड टाइम देखाय ना. लोंगिट्यूड को पारलाल बोली कहा जाए ना लाटिट्यूड को पिला माने पारलाल बोली कहा जाए. लोंगिट्यूड को तो पिला माने परपेंडिकुलर बोली कहा जाए ना. तले केवल पिला माने कोटा ठीक रे ओनली पिला माने टू ना ओनली टू टा ही ठीक अछि. देखो बाद बाकी सब गुडा आपनकर भूल अछि. आकु जीवा पिला माने लीची तुम्हें सुनी थो ना पिला माने लीची चोखा खाएगा लीची चोखा ये जो पिला माने बैगन गुड़ाक पोड़ी दिंती तापर पिला माने टमाटो गुड़ाक पोड़ी ताकू पिला माने गुंड कर दिंती आ पिला माने लीची चोखा खाएगा चोखा चोखा लीची चोखा खाएगा. एस पिला माने बिहार बिहार रे आपणकर कांती. आकु पिला माने आपणको पई जवा देखंतु गंगा ब्रह्मपुत्र एवं मेघना नदी रे पिला माने आपण कहि परंती सबुठारु लार्जेस्ट आपणकर मेनग्रुव फॉरेस्ट पिला माने कोडा करे कहिलो भारतर सबुठारु लार्जेस्ट मेनग्रुव फॉरेस्ट आपणकर कोटा सुंदरबन ना पिला माने सुंदरबन. अच्छा पिला माने कहिलो रे समुद्र तटवर्ती अंचल मानकर को टाइप रो सोयल आपणकर देखा जाय. समुद्र तटवर्ती अंचल रे को टाइप रो सोयल आपणकर देखा जाय. उसर सोयल पिला माने को सोयल रे उसर सोयल आपणकर देखा जाए बा ताकु आमे आउ कोन बोली कहू रे सालाइन सोयल बोली मध्ये कहि थाउ. लुणी ना लुणी लुणी उसर बा सालाइन बोली आपणकर कहि थाउ चलिबो. देखो आज पिला माने नॉर्थ ईस्ट सिंटेक्स ऑफ हिमालय हिमालय रो पिला माने नॉर्थ ईस्ट को रे आपणकर कोन रही छी करे कहिलो एटा पिला माने हिमालय यारो नॉर्थ पिला माने ईस्ट पटे ए पटे पिला नामछा बारुआ नामछा बारुआ आपण को रही. आपको जीवा हाउ मेनी ग्रेट सर्कल कैन बी ड्रॉन पिला माने ग्रेट सर्कल माने बुझी पारुछना आमर इक्वेटर को कहा जाए सबू लंगिट्यूड गुड़ाक मध्य कहा जाए. तो पिला माने केतोटी आपण ड्रॉ करि परिबे यारो किछि लिमिट अछि कि नाही ना पिला माने इनफाइनाइट कहि परिबा काहे कि ना एगुडा होछि पिला माने इमेजिनरी लाइन केहि भी ताकू पिला माने केहि ताकू माने धरिकी रखि नाहंती सेथिपाई तो एगुडा को कौन बोली कहा जाए ना ग्रीड ऑफ नेटवर्क्स बोली आमर कहा जाए. कौन कहा जाए रे ग्रीड ऑफ नेटवर्क्स बोली आमर कहा जाए. नेक्स्ट लुसाई पिला माने हिल्स लुसाई एसबु आपणकर कोठी रही छि करे कहिलो लुसाई हिल आपणकर कोठी रही छि करि पारिबो पिला माने आराम से करो. ठीक अछि लुसाई हिल आपणकर कोठी रही छि पिला माने मिजोरम त्रिपुरा सेठी पिला माने आपणकर रही छि लुसाई मिजोराम आउ त्रिपुरा रे आपणक रहिछि. आकु जीवा नेक्स्ट आपणकर अबुंडेंट सोर्स ऑफ एनर्जी तो पिला माने हमरो सूर्य रे आकु जीवा
ଏଇ ଭିତରୁ କେଉଁ ଦୁଇଟା ପିଲାମାନେ ଆମର କ୍ଲାସିକାଲ ଲାଙ୍ଗୁଏଜ୍, ଆପଣ ଜାଣିଥିବେ ନା ରେ, କ୍ଲାସିକାଲ ଲାଙ୍ଗୁଏଜ୍, କ୍ଲାସିକାଲ ଟିଚର, କ୍ଲାସିକାଲ ଟିଚର ବାହାରୁଛି ଦେଖିଥିବ ନା, ସାଂସ୍କ୍ରିଟ, ସାଂସ୍କ୍ରିଟ ହେଉଛି ପିଲାମାନେ ଗୋଟେ ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜ୍, ତାମିଲଟା ମଧ୍ୟ ଆମର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍। ଭାରତରେ ପିଲାମାନେ କେତୋଟି ଭାଷାକୁ ମାନ୍ୟତା ଦିଆହେଇଛି ରେ, 22ଟି ଭାଷା ପିଲାମାନେ। ପୂର୍ବରୁ ଆପଣଙ୍କର କେତୋଟି ଭାଷା ଆପଣଙ୍କର ଥିଲା, ପୂର୍ବରୁ ପିଲାମାନେ ଆମର 14ଟି ଆପଣଙ୍କର ଭାଷା ଥିଲା, ବର୍ତ୍ତମାନ 22ଟି ରହିଛି। ଆଗକୁ ଯିବା, ଭେମ୍ବାନ୍ଧ, ଭେମ୍ବାନ୍ଧ ପିଲାମାନେ ଆପଣଙ୍କର କେଉଁଠି ରହିଛି କିରେ କହିଲ, ଏସ୍ ପିଲାମାନେ, ଉଲାର ତ ପିଲାମାନେ ଜାମ୍ମୁ କାଶ୍ମୀର, ଓଡ଼ିଶା ତ ଆପଣଙ୍କର ନୁହେଁ, ଉତ୍ତରାଖଣ୍ଡ ବି ନୁହେଁ, ତାହେଲେ ଭେମ୍ବାନ୍ଧ ଆପଣଙ୍କର କେଉଁଠି ରହିଛି, କେରଳ, କେରଳରେ ପିଲାମାନେ ଆପଣଙ୍କର ରହିଛି ଭେମ୍ବାନ୍ଧ, ଚଳିବରେ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ ପଚାରିଛି, କେଉଁଠାରୁ ପିଲାମାନେ ମୋ ପର୍ଯ୍ୟନ୍ତ, ଯେଉଁ ଆମର 25ଟି ବର୍ଣ୍ଣ ରହିଛି ତାକୁ ଆମେ ଆଉ କ'ଣ ବୋଲି କହୁରେ, କେଉଁଠାରୁ ମୋ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଗ ରହିଛି ତାକୁ ଆମେ କ'ଣ ବୋଲି କହୁ, ବର୍ଗ ବ୍ୟଞ୍ଜନ। ଆଉ ବର୍ଗ ବ୍ୟଞ୍ଜନକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ, ସ୍ପର୍ଶ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଏ। ବର୍ଗ ବ୍ୟଞ୍ଜନକୁ ପିଲାମାନେ, ଆମର ବର୍ଗ ବ୍ୟଞ୍ଜନ ପିଲାମାନେ 25ଟି, ଆଉ ଅବର୍ଗ ବ୍ୟଞ୍ଜନ 14ଟି। ଏଇ ବର୍ଗ ବ୍ୟଞ୍ଜନକୁ ପୁଣି 5 ଭାଗରେ ବିଭକ୍ତ କରାଯାଏ ନା, କ'ଣ କ'ଣ, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ମନେ ପଡ଼ୁଛି ପିଲାମାନେ, କ ବର୍ଗକୁ ଆମେ କ'ଣ ବୋଲି କହୁ, କଣ୍ଠ ବୋଲି କହୁ, ଚକୁ ପିଲାମାନେ ତାଲବ୍ୟ, ଟକୁ ଆମର ମୂର୍ଦ୍ଧାନ୍ୟ, ତକୁ ପିଲାମାନେ ଦନ୍ତ, ଆଉ ପକୁ ଆମେ କ'ଣ ବୋଲି କହୁ ରେ, ଅଷ୍ଠ ବୋଲି କହୁ। କ୍ଷୀଣର ପିଲାମାନେ ବିପରୀତ କ'ଣ ହେଇଯିବ ରେ, କ୍ଷୀଣ, କ୍ଷୀଣ କିରେ, କ୍ଷୀଣ, କ୍ଷୀଣର ବିପରୀତ ଶବ୍ଦ ଆପଣଙ୍କର କ'ଣ ହେଇଯିବ, ସାଙ୍ଗେ ସାଙ୍ଗେ କୁହ, କ୍ଷୀଣର ପିଲାମାନେ ପୃଥୁଳ, ନା ପୃଥୁଳ ବୋଲି ଆମେ କହିଥାଉ। ନିଷ୍କାମ ପିଲାମାନେ ସକାମ ଆମେ କରିଥିଲେ, ଗାନ୍ଧୀଜୀ ସତ୍ୟର ବାଟ ଦେଖାଇଛନ୍ତି। ଏ ଯେଉଁ ପିଲାମାନେ ସତ୍ୟର, ଏଇଟା ଆପଣଙ୍କର କ'ଣ, କେଉଁ ଟାଇପ୍ର ବିଶେଷ୍ୟ କିରେ କହିଲ, ସତ୍ୟର, ମିଥ୍ୟାର, ଏଗୁଡ଼ା ପିଲାମାନେ ଗୋଟେ ଗୋଟେ ଗୁଣ ନା, ତାହେଲେ କ'ଣ ହେଇଯିବ ରେ, ଗୁଣବାଚକ ବିଶେଷ୍ୟ ହେଇଯିବ। ଆଗକୁ ଯିବା, ସମ୍ବନ୍ଧ ପିଲାମାନେ ପଦ କାହାକୁ କୁହାଯାଏ, ସମ୍ବନ୍ଧରେ ପିଲାମାନେ ଷଷ୍ଠୀ, ମନେ ରଖିବ, ଷଷ୍ଠୀ ପିଲାମାନେ କାରକ ନୁହେଁ, ବିଭକ୍ତି, କାହିଁକିନା କାରକ କହିଲେ କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ କାରକ ବୋଲି କୁହାଯାଏ। ତାହେଲେ ଯେଉଁଟା କ୍ରିୟା ସହିତ ପିଲାମାନେ ସମ୍ପର୍କିତ ନୁହେଁ ତାକୁ ଆପଣଙ୍କର ବିଭକ୍ତି ବୋଲି ଆପଣଙ୍କର କହିବା, ଚଳିବ। 50 ପିଲାମାନେ ଘୋଡ଼ା, ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଛି, ପିଲାମାନେ ମୁଁ ସାଇକେଲରେ ଯାଉଛି, ମୁଁ ଅଟୋରେ ଯାଉଛି, ସେ ପିଲାମାନେ କୁଠାରରେ, ତ ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହୁଏ ସେଠାରେ ପିଲାମାନେ କ'ଣ ହୁଏ କିରେ କହିଲ, କରଣ କାରକ, ନା କ'ଣ ହେଇଯିବ ପିଲାମାନେ, କରଣ। ଆଉ କରଣ କାରକରେ ପିଲାମାନେ କ'ଣ ହୁଏ ରେ, ତୃତୀୟ ବିଭକ୍ତି, ବିଚ୍ଛିନ୍ନ ଅର୍ଥରେ ପିଲାମାନେ କ'ଣ ହେଇଯିବ ରେ, ଗଛରୁ ପତ୍ର ପଡ଼ିଲା, ଆକାଶରୁ ହୀରା ଖସିଲା, ନଈରୁ ପିଲାମାନେ ସୁନା ଝରୁଛି, କ'ଣ ହେଇଯିବ, ଅପାଦାନ କାରକ, ମନେ ପଡ଼ୁଛି ରେ, ଭେରି ଗୁଡ଼। ଯେଉଁମାନଙ୍କର ଉଦ୍ଦେଶ୍ୟରେ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ, ମାନେ ଗୋଟିଏ ପିଲାମାନେ ଆଉ ଗୋଟିଏକୁ ଅପେକ୍ଷା କରିକି ରହୁଛି ନା, ଯଦି ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିକି ରୁହେ ୟାକୁ ପିଲାମାନେ କ'ଣ ବୋଲି କୁହାଯିବ ରେ, ଜଟିଳ ବାକ୍ୟ ବୋଲି କୁହାଯିବ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଧରାଯାଉ ରାମ ଭାତ ଖାଇଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହେବ ରେ, ସରଳ ବାକ୍ୟ। ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ କ'ଣ ହେଇଯିବ, ଯୌଗିକ ପିଲାମାନେ, ଆଉ ସବୁଗୁଡ଼ା ମିଶିଗଲେ ତ ଆପଣଙ୍କର ମିଶ୍ର, ଆଉ ଏଇଟା ପିଲାମାନେ କରିଥିଲେ, ଦେଖନ୍ତୁ। ଆସ ଆକୁ ପିଲାମାନେ ଯିବା, ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ପିଲାମାନେ ଫେରିଯାଉ, କାହିଁକି, କାହିଁକିନା ବେଦ ହେଉଛି ସକଳ ଜ୍ଞାନର ସମାହାର, ତାଙ୍କୁ ପିଲାମାନେ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ସେ ପିଲାମାନେ ଶୁଦ୍ଧି ମୁମେଣ୍ଟ ଆପଣଙ୍କର କରିଥିଲେ, ସେ ପିଲାମାନେ ସତ୍ୟାର୍ଥ ପ୍ରକାଶ ବୋଲି ଗୋଟିଏ ବହି ମଧ୍ୟ ଲେଖିଥିଲେ, ତାଙ୍କର ନାଁ କ'ଣ କିରେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆକୁ ପିଲାମାନେ ଯିବା, ରାଜା ରାମମୋହନ ରୟ, ଏଇ ଭିତରୁ ପିଲାମାନେ କାହା ସହିତ ଜଡ଼ିତ ବୋଲି ଆପଣଙ୍କର ପଚାରିଛି, ରାଜା ରାମମୋହନ ରୟ ପିଲାମାନେ ଏଇ ଭିତରୁ କାହା ସହିତ ଆପଣଙ୍କର ଜଡ଼ିତ କିରେ କହିଲ, ଏସ୍ ପିଲାମାନେ, ବ୍ରାହ୍ମ ସମାଜ, ନା ସେ ତ ପିଲାମାନେ ବାପା ବ୍ରାହ୍ମ ସମାଜ ସହିତ ଜଡ଼ିତ। ଆଗକୁ ଯିବାରେ ପିଲାମାନେ 1908 ଜଣେ ମୁଜାଫରପୁରର ପିଲାମାନେ ଜଜ୍କୁ ମାରିବା, ଠିକ୍ ଅଛି, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ମାରିବା ପାଇଁ ଚେଷ୍ଟା କରିଥିଲେ, ତେଣୁକରି ତାଙ୍କୁ ପିଲାମାନେ କିଏ ଚେଷ୍ଟା କରିଥିଲେ କହିଲରେ, ଏସ୍ ପିଲାମାନେ, ଅଶ୍ୱିନୀ କୁମାର ଦତ୍ତ, ନାଇଁ କିରେ, ନା ଖୁଦିରାମ ବୋଷ, କିଏରେ, ଖୁଦିରାମ ବୋଷ ପିଲାମାନେ ଆପଣଙ୍କର ଚେଷ୍ଟା କରିଥିଲେ।
ଆଗକୁ ଯିବା। ଆଜି ପିଲାମାନେ ଆମର ପ୍ରିୟମ ବୁଲ୍ରେ ଏଇ ଭିତରୁ ପିଲାମାନେ କେଉଁ ୱାର୍ଡ଼ଟା ଅଛି ମନେ ପକାଉ ଏବେ। ଟ୍ରିପୁଲ ଏସ୍ ପିଲାମାନେ ଡିଆର୍ ନା ସୋଭେରଜିଆନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଏବଂ ରିପବ୍ଲିକ୍। ତ ପିଲାମାନେ ଏଇ ଭିତରୁ କେଉଁଟା ୱାର୍ଡ଼ଟା ଅଛି କିରେ? କେବଳ ରିପବ୍ଲିକ୍ ୱାର୍ଡ଼ଟା ପିଲାମାନେ ଅଛି ମନେ ରଖିବ। ସିକ୍ୱେନ୍ସ ପିଲାମାନେ ପଚାରିବ ଟ୍ରିପୁଲ ଏସ୍ ଡିଆର୍ ନା ସୋଭେରଜିଆନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍, ରିପବ୍ଲିକ୍। ପିଲାମାନେ ଚଳିବରେ ଠିକ୍ ଅଛି, ବହୁତ ହି ବଢ଼ିଆ। ମନେ ପକାଇବ ପିଲାମାନେ ଆଜିର ଟାସ୍କ ହେଉଛି, ମନେ ପଡ଼ୁଛି ନା ରେ, କ୍ଲାସ୍ ଯେମିତି ପିଲାମାନେ ସରିବ ସେମିତି 500 ପିଲାମାନେ ଜିଓଗ୍ରାଫିର ମକ୍ ଟେଷ୍ଟ ଅପଲୋଡ଼ କରିଦେବି, ତାକୁ ଦେବ ହେଲା। କାଲି ପିଲାମାନେ ପଲିଟିର 600, ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର, ଆଉ ପିଲାମାନେ ଆପଣଙ୍କର ଇକୋନୋମିକ୍ସର। ଦେଖ, ସେକେଣ୍ଡ ୱାର୍ଲଡ଼ ୱାର୍ ପିଲାମାନେ ଆପଣଙ୍କର କେବେ ସରିଲା କିରେ କହିଲ? ସେକେଣ୍ଡ ୱାର୍ଲଡ଼ ୱାର୍ ଆମେ ଜାଣିଛେ 1939 ପିଲାମାନେ ଆରମ୍ଭ ହୋଇଥିଲା, ଆଉ କେବେ ସରିଲାରେ ଆମର 1900 ପିଲାମାନେ 45 ଆମର ସରିଥିଲା। ଆକୁ ଆପଣଙ୍କ ପାଇଁ ଯିବା ଏସିଆଟିକ୍ ସୋସାଇଟି, ୟାର ପିଲାମାନେ ଫାଉଣ୍ଡର ଆପଣଙ୍କର କିଏ କହିଲ ରେ? ଏସିଆଟିକ୍ ସୋସାଇଟିର ଫାଉଣ୍ଡର ଆପଣଙ୍କର କିଏ ବୋଲି ପଚାରିଛି? କରିପାରିବ ସାଙ୍ଗେ ସାଙ୍ଗେ, ଏଲିମିନେଟ୍ କରିବ, ଯଦି ଏଲିମିନେଟ୍ ନ କଲେ ଅସୁବିଧା ପିଲାମାନେ ଆପଣଙ୍କର ହୋଇଯିବ। ଠିକ୍ ଅଛି ରେ, ସାର୍ ୱିଲିୟମ୍ ଜନ୍ସ କିଏ ରେ? ସାର୍ ୱିଲିୟମ୍ ଜନ୍ସ ଆପଣଙ୍କର, ଠିକ୍ ଅଛି। ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ, ତ ପିଲାମାନେ ଆମର ଯେଉଁ ସତୀଦାହ ପ୍ରଥାକୁ ପିଲାମାନେ ହଟେଇଥିଲେ, ତାଙ୍କ ସମୟରେ ପିଲାମାନେ ଆମର ମାକାଉଲେକ୍ ମିନୁଟ୍ସ ଆମର ଆସିଥିଲେ, ମନେ ପଡ଼ୁଛି? ଭେରି ଗୁଡ଼। ଆଗକୁ ଯିବାରେ ଦେଖନ୍ତୁ, ଲର୍ଡ଼ ୱେଲସେଲି ପିଲାମାନେ ଏଇ ଭିତରୁ କ'ଣ ଆଣିଥିଲେ କିରେ କହିଲ? ଯେଉଁଟା ପିଲାମାନେ ନିଜାମ ଅଫ୍ ହାଇଦ୍ରାବାଦକୁ ପିଲାମାନେ ନିଜାମ ଅଫ୍ ଅଉଧକୁ ବାଧ୍ୟ କରାଯାଇଥିଲା, ଏ ଭିତରୁ ପିଲାମାନେ କେଉଁଟା? ସବସିଡାରୀ ଏଲାଏନ୍ସ ନା ସବସିଡାରୀ ଏଲାଏନ୍ସକୁ ଆମର ଲର୍ଡ଼ ୱେଲସେଲି ନେଇକି ଆସିଥିଲେ। ସାତାରା ନାଇରେ ସାତାରା ପିଲାମାନେ ଡକ୍ଟରିନ୍ ଅଫ୍ ଲାଭ୍ସ, ଠିକ୍ ଅଛି ରେ। ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ, ଆପଣଙ୍କର କ'ଣ କହିଛି? ବନ୍ଦେ ମାତରମ୍, ଏଇଟା ଭାରତର ପିଲାମାନେ ନ୍ୟାସନାଲ୍ ସଙ୍ଗ ନା, ତ ଭାରତର ନ୍ୟାସନାଲ୍ ସଙ୍ଗକୁ ଆମର କିଏ ଲେଖିଛନ୍ତି ପିଲାମାନେ? ସାଙ୍ଗେ ସାଙ୍ଗେ କହରେ, ଭାରତର ନ୍ୟାସନାଲ୍ ସଙ୍ଗକୁ ଆମର କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା। ଆଉ ରବୀନ୍ଦ୍ରନାଥ ଟାଗୋର ତ ପିଲାମାନେ ଭାରତର ନ୍ୟାସନାଲ୍ ଏନ୍ଥେମ୍କୁ ଆପଣଙ୍କୁ ଲେଖିଛନ୍ତି, ଜନଗଣ ମନ ଅଧି। ଏବଂ ପିଲାମାନେ ଯେଉଁ ଏଇ ଯେଉଁ କ'ଣ କିରେ ଏଇଟା, ବାଂଲାଦେଶର ପିଲାମାନେ ଯେଉଁ ତାଙ୍କର ରହିଛି ନ୍ୟାସନାଲ୍ ସଙ୍ଗ, ଯେଉଁ ପିଲାମାନେ ଆମାର ସନାର ବାଂଲା ଏଗୋ, ଆମାର ସନାର ବାଂଲା, ଆମାର ସନାର ବାଂଲା, ତାକୁ ମଧ୍ୟ ପିଲାମାନେ କିଏ ରେ? ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର କରିଛନ୍ତି, ଠିକ୍ ଅଛି। ମୁଁ ତ ପିଲାମାନେ କେବେ ଶୁଣିନଥିଲି ସେଇ ଯେଉଁ ବାଂଲାଦେଶ ଆଉ ପିଲାମାନେ କାହାର ମ୍ୟାଚ୍ ଚାଲିଥିଲା ରେ ସେହି ସମୟରେ ଆପଣଙ୍କର, ଠିକ୍ ଅଛି। ଦେଖ, ଆଇଏନ୍ସିକୁ ପିଲାମାନେ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ମଡ୍ରେଟ୍ ଆଉ ଗୋଟେ ପିଲାମାନେ ଏକ୍ସଟ୍ରିମିଷ୍ଟ ନା। ଏଇଟା ଆପଣଙ୍କର କେବେ ଭାଗ କରାଗଲା ବୋଲି ପଚାରିଛି, କେବେ ପିଲାମାନେ କହିଲ ରେ? 1907 ନା, କେଉଁ ଅଧିବେଶନରେ? ସୁରତ ଅଧିବେଶନରେ ପିଲାମାନେ, ପୁଣି 1916 ସେମାନେ ପୁଣି ଆପଣଙ୍କର ମିଶିଯାଇଥିଲେ, ଚଳିବ। ଆଗକୁ ଯିବା, ଦେଖ ତିନିଟା ତ ପିଲାମାନେ ବହି, ଆଉ ଯଦି ପଚାରେ ସ୍ପିରିଟ୍ ଅଫ୍ ଦ ଲ ମଣ୍ଟେସ୍କ୍ୟୁ, ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଜନ୍ ଲକେ, ଆଉ ପିଲାମାନେ ସୋସିଆଲ୍ କଣ୍ଟ୍ରାକ୍ଟ, ଏଇ ବହିଟାକୁ ଆପଣଙ୍କର କିଏ ଲେଖିଥିଲେ ରେ? ଏଇ ବହିଟାକୁ ପିଲାମାନେ ଆମର ରୁସୋ, ରୁସୋ ପିଲାମାନେ ରୁସୋ। ତିନିଟା ହିଁ ଜିନିଷ ରହିଛି, ଯଦି ପଚାରେ ମଣ୍ଟେସ୍କ୍ୟୁ ଦେନ୍ ପିଲାମାନେ ସ୍ପିରିଟ୍ ଅଫ୍ ଦ ଲ, ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଜନ୍ ଲକେ, ଆଉ ରୁସୋ ତ ପିଲାମାନେ ସୋସିଆଲ୍ କଣ୍ଟ୍ରାକ୍ଟ। ଆଉ ଆଜି ପିଲାମାନେ ଷୋଡ଼ଶ ଲୁଇସ୍ କ'ଣ କରିଥିଲେ ନା, ସେ ପିଲାମାନେ ଆପଣଙ୍କର ଆନି ରବର୍ଟ ଖଚୁରୁକୁ ପିଲାମାନେ ନିଯୁକ୍ତ କରିଥିଲେ, ମାନେ ବଡ଼ ବଡ଼ ପିଲାମାନେ ଅର୍ଥନୀତିଜ୍ଞମାନଙ୍କୁ ନିଯୁକ୍ତ କରିଥିଲେ। କେଉଁଥିପାଇଁ ନିଯୁକ୍ତ କରିଥିଲେ କିରେ? କଳ୍ପନା ସ୍କୋୟାର, କାହିଁକିନା ଯେତେବେଳେ ସେ ରାଜା ହେଲେ ନା, ସେହି ସମୟରେ ପିଲାମାନେ ଆପଣଙ୍କର ଦେଶରେ ଟଙ୍କା ବଗେରା କିଛି ନଥିଲା, ତେଣୁକରି ସେ ଲୋକମାନଙ୍କୁ ତିନି ଭାଗରେ ଡିଭାଇଡ଼ କରିଥିଲେ, କ୍ଲାର୍ଜି, ନୋବେଲିଟି, ଆଉ ପିଲାମାନେ ଆପଣଙ୍କର ଥାର୍ଡ଼ ଇଷ୍ଟେଟ୍ ନା। ଆଗକୁ ଯିବାରେ କହୁଛି ପିଲାମାନେ ଇଲବୋଟ୍ ବିଲ୍ କିଏ ପିଲାମାନେ ନେଇକି ଆସିଥିଲେ କିରେ କହିଲ? ଇଲବୋଟ୍ ବିଲ୍ ଲର୍ଡ଼ ରିପନ୍ ପିଲାମାନେ ଇଲବୋଟ୍ ବିଲ୍, କିନ୍ତୁ ଭାର୍ନାକୁଲାର ପ୍ରେସ୍ ଆକ୍ଟ ପିଲାମାନେ ଆମର କିଏ ରେ? ଭାର୍ନାକୁଲାର ପ୍ରେସ୍ ଆକ୍ଟ ପିଲାମାନେ ଆପଣଙ୍କର ଏଇ ଯେଉଁ ପିଲାମାନେ ଆପଣଙ୍କର ତାଙ୍କର ଭୁଲିଗଲ କିରେ? ଭାର୍ନାକୁଲାର ଲାଇଟନ୍, ଲାଇଟନ୍ ପରୀକ୍ଷାରେ ପଚାରିବ କେବେ ଆସିଥିଲା, 1800 ପିଲାମାନେ 1878 1878 ଆପଣଙ୍କର ଆସିଥିଲା, 1878 ଇୟର୍ଟା ବେଳେବେଳେ ପଚାରେ। ଆକୁ ଆପଣଙ୍କ ପାଇଁ ଯିବା ଲର୍ଡ଼ ଡେଲାହାଉସି ପିଲାମାନେ
ଏଇ ଭିତରୁ କ'ଣ କ'ଣ ସବୁ ଆଣିଥିଲେ କେରେ କହିଲ? ଲର୍ଡ ଡେଲାହାଉସି ଏଇ ଭିତରୁ ଆପଣଙ୍କର କ'ଣ ଆଣିଥିଲେ? ରେଲୱେ ଲାଇନ, ପୋଷ୍ଟ ଅଫିସ ପିଲାମାନେ, ଟେଲିଗ୍ରାଫ, ଏସବୁଗୁଡ଼ା ଆପଣଙ୍କର ଲର୍ଡ ଡେଲାହାଉସି ହିଁ ଆପଣଙ୍କର ନେଇକି ଆସିଥିଲେ। ଆକୁ ଯିବା PIL, ପିଲାମାନେ PIL ଆପଣଙ୍କର କିଏ ନେଇକି ଆସିଥିଲେ କେରେ କହିଲ? PIL ବା PILର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି, କ'ଣ ହେଇଯିବ କେରେ? ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। କ'ଣ ହେଇଯିବ ରେ? ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଏହା ମାନେ କ'ଣ? ଧରାଯାଉ ପିଲାମାନେ ସରକାର କାମ କରୁନାହାନ୍ତି, ତ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କ'ଣ କରିବେ ନା କହିବେ, ଏଇ ତୁମେ କରିବ ନା ଆମେ ପିଲାମାନେ ଦେବୁ ବାମ୍ଫ। କାହିଁକିନା ସବୁଠୁ ପିଲାମାନେ ଉପରେ ଜୁଡ଼ିସିଆରି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯାହା ବି ଅର୍ଡ଼ର ଦେବ ନା ତାକୁ ଆପଣମାନେ ମାନିବା ପାଇଁ ବାଧ୍ୟ। ଠିକ୍ ଅଛି, ଆକୁ ଯିବା ଏଜ୍ ପାର୍ ଦ ପ୍ରୋଭିଜନ୍ ଅଫ୍ ଦ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଇନ୍ ଦ କନ୍ସଲଟେସନ୍ ୱିଥ୍ ଦ ହାଇକୋର୍ଟ। ଧରାଯାଉ ପିଲାମାନେ ହାଇକୋର୍ଟରେ ଆପଣମାନେ ଜଜ୍ମାନଙ୍କୁ ନିଯୁକ୍ତ କରିବେ, ତ କାହାଙ୍କର ପିଲାମାନେ କନ୍ସଲ୍ଟ? ଆଚ୍ଛା, ରାଜ୍ୟମାନଙ୍କରେ କିଏ କରନ୍ତି ବୋଲି କହିଛି ନାଇଁ କେରେ? ତ ରାଜ୍ୟମାନଙ୍କରେ ପିଲାମାନେ ରାଜ୍ୟପାଳ ଆପଣଙ୍କର ଟିକେ କରିଦିଅନ୍ତି, ରାଜ୍ୟପାଳ ନର୍ମାଲି ରାଷ୍ଟ୍ରପତି ହିଁ ପିଲାମାନେ କରନ୍ତି, କିନ୍ତୁ ପଚାରିଛି କାହାଙ୍କର କନ୍ସଲଟେସନ୍ରେ, ତ ରାଜ୍ୟପାଳଙ୍କର ପିଲାମାନେ କନ୍ସଲଟେସନ୍ରେ। କାହିଁକିନା ଏଠି ପଚାରିଛି ପୁଣି ଡିଷ୍ଟ୍ରିକ୍ଟ ଜଜ୍ମାନଙ୍କୁ ତ ପିଲାମାନେ ଗଭର୍ଣ୍ଣର ହିଁ କରିବେ ନା। ଆଗକୁ ଯିବାରେ ଭାରତର ପିଲାମାନେ ସୁପ୍ରିମକୋର୍ଟ ସମ୍ପର୍କରେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନ୍ସନ୍ ଅଛି? ଭାରତରେ ଗୋଟେ ପିଲାମାନେ ସୁପ୍ରିମକୋର୍ଟ ରହିଛିରେ ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି? ଆର୍ଟିକିଲ୍ ନମ୍ବର ପିଲାମାନେ 124। ଆଗକୁ ଯିବାରେ ଆମର ପିଲାମାନେ କେତୋଟି ଆର୍ଟିକିଲ୍ ରହିଥିଲା ଯେତେବେଳେ ସମ୍ବିଧାନ ଆମର ତିଆରି ହେଲା, ସେହି ସମୟରେ କେତୋଟି ଆର୍ଟିକିଲ୍ ରହିଥିଲା? ସାଙ୍ଗେ ସାଙ୍ଗେ ଲାଇକ୍ ଆଉ ସିଆର୍ ପିଲାମାନେ ହେଇଯାଉ ରେ, 395 ପିଲାମାନେ ଥିଲା। କେତୋଟି ଥିଲା ରେ? 395 ଆପଣଙ୍କର ଥିଲା। ଦେଖନ୍ତୁ ଏଇ ଭିତରୁ ପିଲାମାନେ କେଉଁ ବିଲ୍ଟାକୁ କେହି ବି ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ? ଆପଣ କହିବେ ମୋ ଶାଶୁ ନାଁରେ କରିବି। ଦେଖ ନର୍ମାଲି ବିଲ୍ଗୁଡ଼ାକୁ ପିଲାମାନେ କେଉଁମାନେ କରନ୍ତି? ରେସ୍ପେକ୍ଟିଭ୍ ମନ୍ତ୍ରୀମାନେ କରନ୍ତି ବା ଯିଏ ସେ ଡିପାର୍ଟମେଣ୍ଟର ପିଲାମାନେ ମନ୍ତ୍ରୀ ଥିବେ। କିନ୍ତୁ ଏମିତି ବି ଗୋଟେ ବିଲ୍ ଅଛି ଯେଉଁ ବିଲ୍ଟାକୁ ପିଲାମାନେ କେହି ବି ଆପଣଙ୍କର ଆଣିପାରିବେ। ସେ ବିଲ୍ଟାକୁ ପିଲାମାନେ କ'ଣ ବୋଲି କୁହାଯାଏ କହିଲ? ତାକୁ ପିଲାମାନେ ଆମେ କହିଥାଉ ଆପଣଙ୍କର ପ୍ରାଇଭେଟ୍ ବିଲ୍ ବୋଲି ଆପଣଙ୍କର କହୁ। କ'ଣ ବୋଲି କହୁ ରେ? ପ୍ରାଇଭେଟ୍ ବିଲ୍ ବୋଲି ଆପଣଙ୍କର କହିଥାଉ, ଚଳିବ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ, କହୁଛି ପିଲାମାନେ INCର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପିଲାମାନେ ପ୍ରତିଷ୍ଠାତା ଆପଣଙ୍କର କିଏ ରେ? INCର ଆଲାନ୍ ଅକ୍ଟାଭିଅନ୍ ପିଲାମାନେ ହ୍ୟୁମ୍ ନା ବା ଏ ଓ ହ୍ୟୁମ୍ ବୋଲି ଆମେ ଯାହାଙ୍କୁ କହିଥାଉ, ଚଳିବ। ଆକୁ ଯିବା ନେକ୍ସଟ କ'ଣ କହିଛି ରେ? ଗାନ୍ଧୀ ଯୁଗ ପିଲାମାନେ ଆପଣଙ୍କର କେଉଁଟା ବୋଲି ପଚାରିଛି। ପରୀକ୍ଷାରେ ବେସିକାଲି ପିଲାମାନେ ସେ 3 ହିଁ ପଚାରେ। ଦେଖ ଆମେ ଜାଣିଛେ 1885 ଏଇଟା ହେଉଛି ପିଲାମାନେ ମଡ୍ରେଟ୍, ସେହି ସମୟରେ ଏତେ କିଛି ହିଂସା ବାଗେରା ହେଉନଥିଲା। 1905-1919 ଏଇଟା ହେଉଛି ପିଲାମାନେ ଏକ୍ସଟ୍ରିମିଷ୍ଟ ନା, ଏଇଟା ହେଉଛି ଆମର ଏକ୍ସଟ୍ରିମିଷ୍ଟ ଆଉ ପିଲାମାନେ ଏଇଟା ହେଉଛି କ'ଣ ନା ଗାନ୍ଧିଆନ୍ ଫେଜ୍। ପରୀକ୍ଷାରେ ପିଲାମାନେ ବେଳେବେଳେ ପଚାରିବ ମହାତ୍ମା ଗାନ୍ଧୀ ସାଉଥ୍ ଆଫ୍ରିକାରୁ କେବେ ପିଲାମାନେ ଫେରିକି ଆପଣଙ୍କର ଆସିଲେ? କରିପାରିବ ନା? ମହାତ୍ମା ଗାନ୍ଧୀ ସାଉଥ୍ ଆଫ୍ରିକାରୁ କେବେ ପିଲାମାନେ ଫେରିକି ଆସିଲେ ରେ? 1915 ସାଉଥ୍ ଆଫ୍ରିକାରୁ ଆପଣଙ୍କର ଫେରିକି ଆସିଲେ ନା? ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ଦକ୍ଷିଣ ଗଙ୍ଗା ବୋଲି କାହାକୁ ପିଲାମାନେ କୁହାଯାଇକିରେ କହିଲ? ଦକ୍ଷିଣ ଗଙ୍ଗା ବୋଲି, ଆଉ ତାକୁ ପିଲାମାନେ ମେନ୍ ପିଲାମାନେ ସୋର୍ସ ୱାଟର୍ ଅଫ୍ ଗଙ୍ଗା ବୋଲି ମଧ୍ୟ ଆପଣଙ୍କର କୁହାଯାଏ। କିକିରେ କହିଲ? ଗୋଦାବରୀ ପିଲାମାନେ। ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ପିଲାମାନେ ସଲ୍ଟ ପ୍ରଡକ୍ସନ୍ରେ ସବୁଠୁ ପିଲାମାନେ ଅଧିକ ଆମର କିଏ ରେ? ଚାଇନା ଚୁନାର, ଚାଇନା। ଏ ପଚାରିଛି ପିଲାମାନେ ଆପଣଙ୍କର ଯେ ଆପଣଙ୍କର କ'ଣ ପଚାରିଛି କିରେ? ଭାରତର ପିଲାମାନେ ରେଙ୍କ ଆପଣଙ୍କର କେତେ? ଭାରତ କେତେ ନମ୍ବରରେ ଅଛି ରେ? ଭାରତ ପିଲାମାନେ 3 ଆପଣଙ୍କର ରହିଛି, 3। ଗୋଟେ ଛୁଆଟା କହୁଛି ରାଇଟ୍ ଆନ୍ସର୍କୁ ପିଲାମାନେ ଟିକ୍ କରନ୍ତୁ। ଆମେ ଗୋଟେ ପ୍ରଶ୍ନରେ ପିଲାମାନେ ବହୁତ ସାରା ପ୍ରଶ୍ନକୁ ପଚାରୁଛେ, ମାନେ ସିଏ କ'ଣ କରୁଛି କହିଲ? ସେ ପିଲାମାନେ ଫୋନ୍ରେ ପୁରା କଥା ହେବା ପାଇଁ ଲାଗି ପଡ଼ିଛି, ହେଲା ମୁଁ ସିଏ କ'ଣ କହୁଛି ସେଟାକୁ ଶୁଣିବା ପାଇଁ ସେ ନାରାଜ। ରାଇଟ୍ ମାରନ୍ତୁ, ଯିଏ ପିଲାମାନେ କ୍ଲାସ୍ କରୁଥିବ ସିଏ ତ ଭଲ୍ୟୁମ୍ ଦେଇକି ଶୁଣୁଥିବ, ଉତ୍ତର ତ ମୁଁ କହି ଚାଲିଛି, ସେ ତ ରାଇଟ୍ କରନ୍ତୁ, ମାନେ ଫିଲ୍ମ ଚାଲିଛି। ଗୋଟେ ପ୍ରଶ୍ନରେ ଆମେ 5 ପ୍ରଶ୍ନ କରୁଛେ, ତ ପିଲାମାନେ ଆପଣଙ୍କୁ କେଉଁଠି ରାଇଟ୍ କରିବି? ଫିଲ୍ମ ଚାଲିଛି କିରେ? ଶୁଣୁ ଶୁଣ ସେମାନେ କ'ଣ କରୁଛ, ଶୁଣିବ ନା? ସିଲିକନ୍ ଭ୍ୟାଲି ବୋଲି ପିଲାମାନେ କାହାକୁ କୁହାଯାଏ କହିଲ? ସିଲିକନ୍ ଭ୍ୟାଲି ବୋଲି ବେଙ୍ଗାଲୁରୁକୁ ପିଲାମାନେ ଆପଣଙ୍କର କୁହାଯାଏ।
ଚଳିବ। ଦେଖନ୍ତୁ, ୱେନ୍ ୱାନ୍ କ୍ରସ୍ ଦ ଇଣ୍ଟରନ୍ୟାସନାଲ୍ ଡେଡ୍ଲାଇନ୍ ୱେଷ୍ଟ ଟୁ ଇଷ୍ଟ, ଯେତେବେଳେ ପିଲାମାନେ ଇଷ୍ଟରୁ ପିଲାମାନେ ୱେଷ୍ଟ ଆଡ଼କୁ ଯିବା ନା, ଆକ୍ଚୁଆଲି ଗୋଟେ ଦିନ ପିଲାମାନେ ବଢ଼ିବ, ବଟ୍ ୱେଷ୍ଟରୁ ଇଷ୍ଟକୁ ପିଲାମାନେ ଆସିଲେ ଗୋଟେ ଦିନ ତ ପିଲାମାନେ ବଢ଼ିବନି। ତାପରେ କହିଛି ଇଷ୍ଟରୁ ୱେଷ୍ଟକୁ ଗଲେ ଗୋଟେ ଦିନ କମିବ, ଇଏ ପିଲାମାନେ ଓଲଟା ଲେଖିଛି, ବୋଥ୍ ଆପଣଙ୍କର ପିଲାମାନେ ଫଲ୍ସ, ବୋଥ୍ ଫଲ୍ସ ହେଇଯିବ ନା। ରେ ଦେଖ, ସିଆଚିନ୍ ପିଲାମାନେ ଗ୍ଲେସିଅର, ଏଇଟା ଆପଣଙ୍କର କେଉଁ ରିଜିଅନ୍ରେ ରହିଛି ବୋଲି ପଚାରିଛି। ସିଆଚିନ୍ ଗ୍ଲେସିଅର ପିଲାମାନେ କେଉଁଠି ରହିଛି କିରେ କହିଲ, ମନେ ପଡ଼ୁଛି ନା? ଆରାମସେ ମନେ ପକାଅ। ଏଇ ରିସେଣ୍ଟଲି ପିଲାମାନେ ଯେଉଁ ଚାଇନା ଚୁନାଳକୁ ପିଲାମାନେ ଦିଆହେଇଥିଲା, କାରାକରମ୍ ରେଞ୍ଜରେ, କେଉଁଠିକିରେ କାରାକରମ୍ ରେଞ୍ଜରେ ଆପଣଙ୍କ ରହିଛି, ଆଗକୁ ଯିବା। ଏଇଠି ତ ପିଲାମାନେ ଆମେ କରିଥିଲେ ବୋଧେ ଗତକାଲି ମଧ୍ୟ ଡିସ୍କସନ୍ କରିଥିଲେ, ନର୍ମାଲି କ'ଣ କରନ୍ତି ନା ପିଲାମାନେ ପର୍ଟିକୁଲାର୍ଲି ସମର୍ରେ, ଫେବୃଆରୀ ମାସରେ ବୋଧେ ସେମାନେ କ'ଣ କରନ୍ତି ନା ଟାଇମ୍ଟାକୁ ପିଲାମାନେ ବଢ଼େଇ ଦିଅନ୍ତି। ତାକୁ କ'ଣ ବୋଲି କୁହାଯାଏ ରେ, ଡେ ଲାଇଟ୍ ସେଭିଂ ଟାଇମ୍ ବୋଲି ଆମର କୁହାଯାଏ, ଚଳିବ। ଆଗକୁ ଯିବା, ନେକ୍ସଟ, ଲଙ୍ଗିଚୁଡ୍ ପିଲାମାନେ ହିଟ୍ ଜୋନ୍କୁ, ନାଇଁ ତ ଲାଟିଚୁଡ୍ ଆମର ହିଟ୍ ଜୋନ୍କୁ, ଠିକ୍ ଅଛି ରେ। ଲାଟିଚୁଡ୍ ଆରେ ଏଇଟା କରିଥିଲେ ପିଲାମାନେ, ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, କହୁଛି ପିଲାମାନେ ସେଣ୍ଟ୍ରାଲ୍ ହାଇଲ୍ୟାଣ୍ଡର ପିଲାମାନେ କେଉଁଟା ଆପଣଙ୍କର ଅଂଶ, ସେଣ୍ଟ୍ରାଲ୍ ହାଇଲ୍ୟାଣ୍ଡର ପିଲାମାନେ କ'ଣ ଆସିବ କିରେ କହିଲ, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ଛୋଟନାଗପୁର ପ୍ଲେଟୁ, ଏସବୁଗୁଡ଼ା ପିଲାମାନେ ସେଣ୍ଟ୍ରାଲ୍ ହାଇଲ୍ୟାଣ୍ଡରେ ଆସିବ ନା, କାହିଁକିନା ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ତ ପିଲାମାନେ ଡେକାନ୍ ପ୍ଲେଟୁରେ ପଳାଇ ଆସିବ ନା, ଏଇଟା ପିଲାମାନେ ଆପଣଙ୍କର ନର୍ମଦା ନଦୀଟା, ଏଇ ନର୍ମଦା ନଦୀର ଉପରକୁ ପିଲାମାନେ ବା ନର୍ଥକୁ କ'ଣ ବୋଲି କୁହାଯାଏ ନା ସେଣ୍ଟ୍ରାଲ୍ ହାଇଲ୍ୟାଣ୍ଡ ବୋଲି ଆମର କୁହାଯାଏ, ସେଇଟା ମାଲୁଆ ପ୍ଲେଟୁର ଅଂଶ ଅଟେ, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ଛୋଟନାଗପୁର ପ୍ଲେଟୁ, ଯେଉଁ ପିଲାମାନେ ଆପଣଙ୍କର ମହାରାଷ୍ଟ୍ର ପ୍ଲେଟୁ, ସୌରାଷ୍ଟ୍ର ପ୍ଲେଟୁ, ସେଗୁଡ଼ା ସେଣ୍ଟ୍ରାଲ୍ ହାଇଲ୍ୟାଣ୍ଡରେ ପଳାଇବ। ତାପରେ ନର୍ମଦା ନଦୀର ସାଉଥ୍କୁ ପିଲାମାନେ କୁହାଯାଏ ଡେକାନ୍ ପ୍ଲେଟୁ, ଆଉ ଏଇ ଡେକାନ୍ ପ୍ଲେଟୁର ଇଷ୍ଟକୁ ପିଲାମାନେ କହିଥାଉ ଆମେ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟକୁ ଆମେ କହୁ ପିଲାମାନେ ୱେଷ୍ଟର୍ଣ୍ଣ ଘାଟ ବୋଲି କହୁନା। ଆଉ ୱେଷ୍ଟର୍ଣ୍ଣ ଘାଟକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ, ସାୟାଦ୍ରି ବୋଲି କୁହାଯାଏ, ଏହାକୁ ଆଉ କ'ଣ ବୋଲି କୁହାଯାଏ ପିଲାମାନେ, ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ବୋଲି ମଧ୍ୟ କୁହାଯାଏ। ୱାର୍ଲଡ଼ରେ ପିଲାମାନେ ସର୍ବମୋଟ କେତୋଟି ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ରହିଛି ରେ, ୱାର୍ଲଡ଼ରେ ସର୍ବମୋଟ କେତୋଟି ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ଆପଣଙ୍କ ରହିଛି ୱାର୍ଲଡ଼ରେ, 36 ପିଲାମାନେ। ଭାରତରେ ଆମର କେତୋଟି ରହିଛି, 4 ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ଆମର ରହିଛି ଭାରତ 4, ଗୋଟେ ତ ପିଲାମାନେ ୱେଷ୍ଟର୍ଣ୍ଣ ଘାଟ, ଗୋଟେ ତ ପିଲାମାନେ ହିମାଳୟନ, ଗୋଟେ ହେଉଛି ଇଣ୍ଡୋ ବର୍ମା ରିଜିଅନ୍, ଆଉ ଗୋଟେ ପିଲାମାନେ ସୁଣ୍ଡାଲ୍ୟାଣ୍ଡ, ମନେ ଅଛି ନା ସୁଣ୍ଡାଲ୍ୟାଣ୍ଡ, ସୁଣ୍ଡାଲ୍ୟାଣ୍ଡ ପିଲାମାନେ କେଉଁଠି ଅଛି, ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କ ରହିଛି ସୁଣ୍ଡାଲ୍ୟାଣ୍ଡ, ସୁଣ୍ଡା, ଠିକ୍ ଅଛି ରେ, ହୁଣ୍ଡା ନୁହେଁ ସୁଣ୍ଡା, ଆଗକୁ ପିଲାମାନେ ଯିବା। ୟୁନେସ୍କୋର ପିଲାମାନେ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ, ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଅଂଶଗ୍ରହଣ ବା ପିଲାମାନେ ଅଂଶ ପାଇଛି, ଦେଖ ଦେଖରେ, ୟେସ୍ ପିଲାମାନେ ଦେଖ ଦେଖ ଆରାମସେ ଦେଖ, ସିଏ ହେଉଛି ପିଲାମାନେ ଲାର୍ଜେଷ୍ଟ ମେନଗ୍ରୁଭ୍ ଫରେଷ୍ଟ, ସୁନ୍ଦରବନ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ପିଲାମାନେ, ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ସୁନ୍ଦରବନଟା ପିଲାମାନେ ପାଇଛି। ଆଗକୁ ଆପଣଙ୍କ ପାଇଁ ଯିବା, UNDP ପିଲାମାନେ ଫୁଲ୍ ଫର୍ମ କ'ଣ, ଯେମିତି ପିଲାମାନେ ପଚାରିଦେବ SGP ଆମେ ପଢ଼ିଛେ ନା, ସଷ୍ଟେନେବୁଲ SDG, ସଷ୍ଟେନେବୁଲ ଡେଭଲପମେଣ୍ଟ ପିଲାମାନେ ଗୋଲ, ରାଇଟ୍ ନା, ସେମିତି UNDP କ'ଣ ହେଇଯିବ ରେ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, କ'ଣ ହେଇଯିବ ରେ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, ଚଳିବ। ଆଗକୁ ପିଲାମାନେ ଯିବା, ଦେଖନ୍ତୁ କହୁଛି ଏଇ ଭିତରୁ କେଉଁ ସଏଲ୍କୁ ପିଲାମାନେ ଓମ୍ନିବସ୍ ବୋଲି କୁହାଯାଏ, ଆମ ଓଡ଼ିଶାରେ ପିଲାମାନେ ସବୁଠାରୁ ଅଧିକ ପରିମାଣରେ ଏଇ ସଏଲ୍ ଦେଖାଯାଏ, ଏବଂ ଏ ପାଣିରେ ପିଲାମାନେ ମିଶିଲେ ୟେଲୋ କଲର୍ ହେଇଯାଏ, କେଉଁ ସଏଲ୍କୁ ପିଲାମାନେ କୁହାଯାଏ, ରେଡ୍ ସଏଲ୍ ନା। ଆପଣମାନେ ନିଜେ ନିଜେ ପିଲାମାନେ ଦେଖିପାରୁଥିବେ ନା, ସବୁ ଲାଇନ୍ ଗୁଡ଼ା ପୁରା NCERTରୁ ପୁରା ଲାଇନ୍ ବାଇ ଲାଇନ୍, ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ପଚାରିଥିବ, ଠିକ୍ ଅଛି ରେ, କିନ୍ତୁ ଏଇଟା ଓଡ଼ିଆରେ କେମିତି ଲେଖିଦେବ କହିଲ, ଓମ୍ନିବସ୍ ଏମିତି ଲେଖିଦେବ, ଏବେ କେମିତି ତୁମେ ବୁଝିବ କହିଲ, ଓମ୍ନି ପିଲାମାନେ ବୁସ୍ ଏମିତି ଲେଖିଦେବ, ତୁମେ କ'ଣ କରିବ, ମାର ଜିରାଗୁଣ୍ଡ। ବ୍ଲାକ୍ ସୋଏଲ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ଓମ୍ନିବସ୍ କାହିଁକି କୁହାଯାଏ, କାହିଁକିନା ସେ ପିଲାମାନେ ଅଧିକାଂଶ ଜାଗାରେ ଆପଣଙ୍କର ଦେଖାଯାଏ, ଠିକ୍ ଅଛି ରେ। ଆଲୁଭିଆଲ୍ ସଏଲ୍ ତ ପିଲାମାନେ ଆମର ସବୁଠାରୁ ଅଧିକ ପରିମାଣରେ ରହିଛି ରେ, ଏବାଉଟ 43%, ମେନ୍ଲି ଏ କେଉଁଠି ପିଲାମାନେ ଦେଖାଯାଏ, ଆମର ନର୍ଦର୍ଣ୍ଣ ପ୍ଲେନ୍ରେ ବା ନର୍ଦର୍ଣ୍ଣ ରିଜନ୍ରେ ଆମର ଦେଖାଯାଏ।
सालाइन सोयल को पिलामने आउ कौन बोली कहा जाए रे ताकु आमे उसोरो सोयल बोली पिलामने आपण कर कही था चलिबो। जूट जूट प्रोडक्शन पिलामने सबुठारु अधिक परिमाण रे कोठी हुए रे जूट पिलामने वेस्ट बंगाल ना वेस्ट बंगाल रे पिलामने जूट आपणकर आमे तो करितले पिलामने आकु आपणक पई जीवा नेक्स्ट कुछ पिलामने राजस्थान रे ए भितरु पिलामने को टाइगर रिजर्व आपणक रहिछि ठीक अछि रे। राजस्थान रे पिलामने कान्हा तो पिलामने नाही मध्यप्रदेश देखो राजस्थान रे पिलामने रणथंबोर नै कि रे रणथंबोर पिलामने आपणक रहिछि रणथंबोर आकु आपणक पई जीवा नेक्स्ट कोन कहिछि देखंतु कौच पिलामने साफ्रन पिलामने आमर ए कोन कोन क्रीडा पांक्स रो पूरा फेवरेट साफ्रन पिलामने सबुठारु अधिक परिमाण रे कोठी हुए करे कहिलो यस पिलामने जम्मू काश्मीर आपणकर साफ्रन मन पड़ुछि आकु आपणक पई जीवा नेक्स्ट कोन कहिछि रे चिली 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 सॉस खाएगा चिली सॉस हमारा परीक्षा है हम लोग पूरा एग्जाम देने के लिए जाएगा क्या बीएड करता है हम लोग आंध्रा बीएड करता है तो पिलामने चिली खाएगा इधर से चिली पिला मैंने कौटी करे आमर आंध्र प्रदेश पिला मैंने आंध्र प्रदेश जम्मू बीएड जम्मू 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 रे पिला मैंने सफ्रन आउ आंध्र प्रदेश रे चिली तेणुक भूल करिवनी जदि पिला मैंने तुम्हें करदेव भूल देन खाऊ थ पिला मैंने दांत किली जाणिना हो जदि दांत किली देन पिला मैंने थोड़े जाओ तुम्हें ये जो ब्रह्मपुर बुली ठीक अच्छे मांडियापल्ली छक ओब हसु थो किली किली पचारिबो कहारिंकु पिलामने खाइबी मु दांत किली सेमने पॉकेटरु बाहर करिकि आपणंकु देबे पिलामने दांत किली जेमिति भेराइटीरो चाहुचो सेमिति भेराइटीरो मिलिबो पिलामने आपणंकु दांत किली आस आकु आपणंक पई जिवा पिलामने चालो बुली स्वर्गकु निसुणी नाही कि बडो लोकंकर पिलामने उत्तर नाही एटा पिलामने कोन हिजबो करे कहिलो गुलुगुली चतुर्थी पिलामने चतुर्थी कोन हिजबो रे चतुर्थी चतुर्थी ठीक अच्छे ना अच्छा तुम्हें खाऊ थ पकेट रे धरिकी बुली बुली अच्छा जथा रावणस्य मंड धरी तथा पिलामने गोबरास्य गोबरी तो पिलामने जदि स्टार्टिंग रे आपणकर अव्यय बगरा थिबो तो अव्यय थिले कोन हिजबो करे कहिलो अव्यय भाव आपणकर हिजबो ना अव्यय भावी एको बा एकाधिक पद जदि ओ द्वारा एड हुए ताको आमे कोन बोली कहू रे दंदना स्वामी और स्त्री ताको पिलामने दंपति बोली कहुचे विशेष्य सहित विशेषण मिसिले कौन हो रे कर्मधाराय अन्य अर्थ को पिलामने बुझेले कौन हो रे बहु ब्रीही पिलामने हिजबो ना चलिबो तो थ द ध दंतन एगुडा पिलामने आपणकर केउ वर्ण करे कहिलो तो थ द ध दंतन तो केउ वर्ग हिजबो दांतरे लागुचि ना तले कौन हो रे दंतन दंत दंत वर्ग गोटी क्रियार काळ अन्य क्रिया उपरे निर्भर कले जमी पिला सकाल पद्म फूल फुटे मैंने ये पिला मैंने निर्भर करुच्चे तो या कौन बोली कह जाए रे भावे सप्तमी मन रखिबो जी गुटे आउ गुटे को पिला मैंने निर्भर करे ना देन भावे सप्तमी आपणकर हुए देख जमी पिला देख सूर्यंर उदय पद्म फूल फुटे देख सूर्यंर उदय पद्म फूल फुटे मानने उदय हेले जाकि फुटब तो यहीटा को कौन बोली कह रे भावे सप्तमी एवं देख धरा जो पिला मैंने मु खाइली यहाँ गोटे कौन किरे ये गुटे बोली क्रिया ना तो या कह जाए अमिश्र क्रिया बोली कह जाए तो खाइली कह जा भोजन कली कह पाने तो यहीटा आपणकर कौन हो रे यहाँ पिलाने मिश्र हो दुईटा मिसिकी अच्छे ना तेना करके मिश्र चलो जोर जार मूलक तार जोर जहार मूलक तार ठीक अच्छे रे तो पिलामने गुट एटा याकु अपेक्षा करूची ना एटा याकु पिलामने अपेक्षा करूची राइट रे बिप्सा पूरा लागी लागी पिलामने घर को घर प्रति घर ठीक अच्छे रे तो याकु पिलामने कौन बोली कह जाए रे जटिल वाक्य बोली आपणकर कहिबा गुटे आ गुटे को अपेक्षा करिकि रहिले जटिल जदि पिलामने जो वाक्य रे गोटिए मात्र समापिका क्रिया थाए ताकु आमे कौन बोली कहिबा रे सरल बोली पिलामने कहिबा आउ एको बा एकाधिक सरल मिसले जोगिक अच्छा पिलामने विभक्ति रे बेसिकली आमे कौन देखु कहिलो जो पदरु आमे जानिबाकु पाउ जेहा कर्ताकारक ना कर्मकारक ना एकवचन ना बहुवचन तो केमती जानिबे बेसिकली पिलामने एकवचन किंबा बहुवचन रु आमे जानिबाकु पाइबा राइट
ଆକୁ ଯିବାରେ ଯେଉଁ ଖଣ୍ଡ ବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ, ତ ପିଲାମାନେ ନାମ ବିଶେଷ୍ୟର କାର୍ଯ୍ୟ କରୁଛି ଖଣ୍ଡ ବାକ୍ୟ, ତ ତାକୁ ଆମେ କ'ଣ ବୋଲି କହିବାରେ? ଯେଉଁ ଖଣ୍ଡ ବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ ତାକୁ ଆମେ କ'ଣ ବୋଲି କହିବା? ନାମ ବିଶେଷାତ୍ମକ ଖଣ୍ଡ ବାକ୍ୟ ବୋଲି ଆପଣଙ୍କର କହିବା ଚଳିବରେ। ପଟ, ପିଲାମାନେ ପଟ କହିଲେ ମୁଁ ପଟ ବସ୍ତ୍ର ପରିଧାନ କରିବି, ପଟ ନା ପଡ଼ିବିନି, ପଟ ମାନେ ବସ୍ତ୍ର ନୁହେଁ, ସେଇ ପଟ ଅଲଗା, ପଟ ମାନେ ପିଲାମାନେ ଶ୍ରେଷ୍ଠ ଶ୍ରେଷ୍ଠ, ଠିକ ଅଛି। ପରସ୍ପର, ଆମେ ବାପା ପରସ୍ପରକୁ ନିର୍ବିଘ୍ନରେ ଗୁରୁବିଚ କରୁଛେ, ତ ପିଲାମାନେ ଦେଖ ପରସ୍ପରକୁ କ'ଣ କରୁଛ ତୁମେ? ଆମେ ମୁଁ ଆଉ ତୁମେ, ସ୍ୱାମୀ ଓ ସ୍ତ୍ରୀ, ତ ଲାଗି ଲାଗି ପିଲାମାନେ ଅଛି, କ'ଣ ହେଇଯିବ ରେ? ଦ୍ୱନ୍ଦ, ଦ୍ୱନ୍ଦ ଓ ଦ୍ୱାରା ଏଡ୍ ହେଉଛି ନା ପିଲାମାନେ, ଦ୍ୱନ୍ଦ। ଆକୁ ଯିବା ନେକ୍ସଟ। ରାଇଟ୍ ଟୁ ପ୍ରପର୍ଟିକୁ ପିଲାମାନେ ଆପଣଙ୍କର କେବେ ଆପଣଙ୍କର ହଟାଗଲା? ସାଙ୍ଗେ ସାଙ୍ଗେ କୁହରେ କହିଲ, ରାଇଟ୍ ଟୁ ପ୍ରପର୍ଟିକୁ ଆପଣଙ୍କର କେବେ ହଟାଗଲା? ମାସେ ନେଲେ ମେ ସଲମା ଗରବାଡ଼ି ତାମ 44ତମ ଏମେଣ୍ଡମେଣ୍ଟ ଜରିଆରେ 1978ରେ ପିଲାମାନେ ହଟାଗଲା ନା, ଠିକ ଅଛି। ପ୍ରିଏମ୍ବୁଲ, ସୋସିଆଲିଜିମ, ସୋସିଆଲିଷ୍ଟ, ଏଇସବୁ ୱାର୍ଡ଼ ଗୁଡ଼ା ଆପଣଙ୍କର କେବେ ଏଡ଼୍ କରାଗଲା? 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ। ତାକୁ ଆମେ ଆଉ କ'ଣ ବୋଲି କହିଥାଉ? ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ ଆମେ କହିଥାଉ। ଆକୁ ଯିବାରେ ଆଜି ପିଲାମାନେ ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର୍ର ନାଁ କ'ଣ ଥିଲା କିରେ କହିଲ? ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର୍ର ନାଁ କ'ଣ ବୋଲି ପଚାରିଛି? ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର୍ର ନାଁ କ'ଣ ପିଲାମାନେ କହିଲ? ବେଙ୍ଗଲ ଗେଜେଟ୍ ନାଁରେ, ବେଙ୍ଗଲ ଗେଜେଟ୍। ଯଦି ପିଲାମାନେ ହିନ୍ଦୀ ପଚାରେ ଉଡ଼ନ୍ତ ମାର୍ତ୍ତଣ୍ଡ, ଓଡ଼ିଆ ପଚାରେ ଉତ୍କଳ ପିଲାମାନେ ଦୀପିକା। ଆକୁ ଯିବା ନେକ୍ସଟ। ଆପଣଙ୍କର କ'ଣ କହିଛି? ୱିଡୋ ରିମ୍ୟାରେଜ୍ ଆକ୍ଟ ପିଲାମାନେ କେବେ ଆପଣଙ୍କର ପାସ୍ ହେଲା? ୱିଡୋ ରିମ୍ୟାରେଜ୍ ଆକ୍ଟ ଆପଣଙ୍କର କେବେ ପାସ୍ ହେଲା କିରେ କହିଲ? ଏସ୍ ପିଲାମାନେ, ୱିଡୋ ରିମ୍ୟାରେଜ୍ ଆକ୍ଟ ଆପଣଙ୍କର କେ ପାସ୍ ହେଲା ବା କିଏ କରିଥିଲେ? ଯେଉଁ ଜାଗାରେ ବି ୱିଡୋ ରିମ୍ୟାରେଜ୍ କହିଥିବ ନା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1856 ପିଲାମାନେ ଛପନ କରିଦେବା ନା। ଦେଖ ଜର୍ମାନୀର ପିଲାମାନେ ଗୋଟେ ପ୍ଲାନ୍ ଥିଲା ଫ୍ରାନ୍ସକୁ ଆକ୍ରମଣ କରିବାର। ଜର୍ମାନୀ ଫ୍ରାନ୍ସକୁ ଖାଲି ଖାଲି ଖାଚୁର କରିବି କୁହେ, ତ ପିଲାମାନେ ସେ ପ୍ଲାନ୍କୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ସ୍କ୍ଲିଫର୍ ପ୍ଲାନ୍ ବୋଲି ଆପଣଙ୍କର କୁହାଯାଏ। ସେ ପ୍ଲାନ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ସ୍କ୍ଲିଫେନ୍ ପ୍ଲାନ୍ ବୋଲି କୁହାଯାଏ। ଆଜି ପିଲାମାନେ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ଆପଣଙ୍କର ହେଇଥିଲା କିରେ? ପୂର୍ବରୁ ଆତ୍ମୀୟ ସଭା ଲେଖା ହେଇଥିଲା, ତାକୁ ପିଲାମାନେ ଚେଞ୍ଜ କରିକି କ'ଣ କରାଗଲା ନା, ବ୍ରାହ୍ମ ସମାଜ। କେବେ? 1800 ପିଲାମାନେ 28ରେ। ଆକୁ ଯିବା ନେକ୍ସଟ। ଆପଣଙ୍କର କ'ଣ କହିଛି? କହୁଛି ପିଲାମାନେ ହ୍ୱିଚ୍ ବ୍ରାଞ୍ଚ ଅଫ୍ ଦ ଇଣ୍ଡିଆନ୍, ଆଜି ପିଲାମାନେ ଏକ୍ଜିକ୍ୟୁଟ୍ କିଏ କରେ? ଆମର ଜାଣିଛେ ପିଲାମାନେ ଆମର ହାଉ ମେନି ଲେବଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଆର୍ ଦେଆର୍? ଥ୍ରୀ ଲେବୁଲ୍ ନା ପିଲାମାନେ, ଗୋଟେ ହେଉଛି ଆମର ଲେଜିସ୍ଲେଚର୍, ଗୋଟେ ହେଉଛି ପିଲାମାନେ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ପିଲାମାନେ ଜୁଡ଼ିସିଆରୀ। ତ ପିଲାମାନେ କାମଗୁଡ଼ାକୁ ଏକ୍ଜିକ୍ୟୁଟ୍ କିଏ କରେ, ଇମ୍ପ୍ଲିମେଣ୍ଟ କିଏ କରେ? ଏକ୍ଜିକ୍ୟୁଟିଭ୍ ପିଲାମାନେ କରିବ ନା, ଏକ୍ଜିକ୍ୟୁଟିଭ୍ ମାନେ ଆପଣଙ୍କର କରନ୍ତି। ଜୁଡ଼ିସିଆରୀ ପିଲାମାନେ ଖାଲି ଚେକ୍ କରିବେ ଠିକ୍ ସେ କାମ ହେଉଛି କି ନାହିଁ ବଗେରା ବଗେରା, ଆକୁ ଚେକ୍ କରିବା। କହିଛି ପିଲାମାନେ ପର୍ମାନେଣ୍ଟ ପ୍ରେସିଡ଼େଣ୍ଟ କିଏ ଥିଲେ? ଆମେ ଜାଣିଛେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ପର୍ମାନେଣ୍ଟ ପିଲାମାନେ ଆପଣଙ୍କର ଥିଲେ। ଭାର୍ନାକୁଲାର ପ୍ରେସ୍ ଆକ୍ଟ ଆମର କେବେ ପିଲାମାନେ ପାସ୍ ହେଇଥିଲା? ଭାର୍ନାକୁଲାର ପ୍ରେସ୍ ଆକ୍ଟ ଆପଣଙ୍କର କେବେ ଆସିଥିଲା କିରେ କହିଲ? ଭାର୍ନାକୁଲାର ପ୍ରେସ୍ ଆକ୍ଟ ଆପଣଙ୍କର କେବେ ଆସିଥିଲା? 1800 ପିଲାମାନେ 78 1878ରେ। ଆକୁ ଯିବା, କହୁଛି ପିଲାମାନେ ସୁପ୍ରିମକୋର୍ଟ କ୍ୟାନ୍ ରିଭ୍ୟୁ ଡିସିସନ୍ ଅଫ୍ ହାଇକୋର୍ଟ, କେଉଁ ଜୁଡ଼ିସିକେସନ୍ରେ ଆପଣଙ୍କ ଧରାଯାଉ ଆପଣଙ୍କୁ ଲୋୟର୍ କୋର୍ଟରେ ନ୍ୟାୟ ମିଳିଲା ନାହିଁ, ତ ପିଲାମାନେ ଆପଣ ହାୟର୍ କୋର୍ଟକୁ ଯିବେ ନା? ମାନେ ହାଇକୋର୍ଟରେ ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ, ସୁପ୍ରିମକୋର୍ଟକୁ ଯିବେ, ତ ପିଲାମାନେ ରିଭ୍ୟୁ କରାଯିବ। ମାନେ କ'ଣ ଆପଣ କଲେ? ଅପିଲ୍ କର୍ତ୍ତା ହୁଁ ମିଲୋର୍ଡ଼, ଅପିଲ୍ ନା ଆପିଲେଟ୍। ଆମର ଜୁଡ଼ିସିକେସନ୍ ପିଲାମାନେ କେତେ ପ୍ରକାରରେ? ଚାରି ପ୍ରକାର ନା, ଗୋଟେ ହେଉଛି ରିଟ୍ ପିଲାମାନେ, ଗୋଟେ ହେଉଛି ଆମର ଆଡ଼ଭାଇଜରି, ଗୋଟେ ହେଉଛି ପିଲାମାନେ ଓରିଜିନାଲ, ଆଉ ଗୋଟେ ହେଉଛି ପିଲାମାନେ ଆପିଲେଟ୍ ନା। ଯଦି ମୌଳିକ ଅଧିକାର ଗୁଡ଼ାକୁ କେହି ଛଡ଼େଇବା ପାଇଁ ଚେଷ୍ଟା କରନ୍ତି ଦେନ୍ ରିଟ୍ ପିଲାମାନେ, ରାଇଟ୍ ନା? ବହୁତ ହି ବଢ଼ିଆ। ଆଗକୁ ଯିବାରେ ନେକ୍ସଟ କ'ଣ କହିଛି? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ଯେଉଁଟାକୁ ପିଲାମାନେ ଚେଞ୍ଜ କରିକି କରାଗଲା ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଏଇଟା ଆପଣଙ୍କର କିଏ କରିଥିଲେ କହିଲ? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବା ଯେଉଁଟାକୁ ପିଲାମାନେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ବୋଲି ଆମେ କହୁଛେ, କିଏ ରେ? ସାର୍ ସୈୟଦ ଅହମ୍ମଦ ଖାନ, ସାର୍ ସୈୟଦ ଅହମ୍ମଦ ଖାନ, ଚଳିବ। ଆକୁ ପିଲାମାନେ ଯିବା। ପିଲାମାନେ ଫାଷ୍ଟ ୱାର୍ଲ୍ଡ, ଏଇ ଯେଉଁ
ମାନେ ସିପାହୀ ବିଦ୍ରୋହ ପରେ, ସିପାହୀ ବିଦ୍ରୋହ ତ ହଁ, ସିପାହୀ ବିଦ୍ରୋହ ପରେ ବାହାଦୁର ଶାହା ଟୁକୁ ପିଲାମାନେ କେଉଁଠି ଆପଣଙ୍କର ପଠାଇ ଦିଆଗଲା କିରେ କହିଲ, କେଉଁଠି ପଠାଇ ଦିଆଗଲା? ରେଙ୍ଗୁନ୍, ରେଙ୍ଗୁନ୍ ଆକୁ ଯିବା ଦେଖନ୍ତୁ ପିଲାମାନେ। ଗୋଟିଏ ଦେଶକୁ ସେକୁଲାର ବୋଲି ଆପଣଙ୍କର କେତେବେଳେ କୁହାଯିବ, ବା ଗୋଟେ ଦେଶକୁ ପିଲାମାନେ ଧର୍ମ ନିରପେକ୍ଷ ବୋଲି ଆପଣଙ୍କର କେତେବେଳେ କୁହାଯିବ କହିଲ ଦେଖି? ଯଦି ଗୋଟେ ଦେଶ ପିଲାମାନେ ସବୁ ଧର୍ମକୁ ସମାନ ବୋଲି ଦେଖୁଥିବ, ଯେଉଁ ଦେଶ ସବୁ ଧର୍ମକୁ ପିଲାମାନେ ସମାନ ଭାବରେ ଦେଖେ, ବା ଯେଉଁ ଦେଶ ପିଲାମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ପିଲାମାନେ ପ୍ରମୋଟ କରେ ନାହିଁ, ତାକୁ ଆମେ କ'ଣ ବୋଲି କହୁରେ? ଧର୍ମ ନିରପେକ୍ଷ ବୋଲି ଆପଣଙ୍କର କହିଥାଉ। ଦେଖ, ଆଜି ପିଲାମାନେ ଭାରତକୁ ସର୍ବପ୍ରଥମେ ବାଣିଜ୍ୟ କାରବାର କରିବା ପାଇଁ କିଏ ଆପଣଙ୍କର ଆସିଥିଲା? ଭାରତକୁ ସର୍ବପ୍ରଥମେ ପିଲାମାନେ ଆପଣଙ୍କର କିଏ ଆସିଥିଲା କିରେ? ୟେସ୍ ପିଲାମାନେ, ପର୍ତ୍ତୁଗୀଜ। ଆଉ ଭାରତକୁ ଜଳପଥ ପିଲାମାନେ ଆବିଷ୍କାର କିଏ କରିଥିଲେ? ଭାସ୍କଡ଼ା ଗାମା। 1400 ପିଲାମାନେ 98ରେ ନା, ଆଗକୁ ଯିବା। କହୁଛି ପିଲାମାନେ ଓମେନ୍ମାନଙ୍କ ପାଇଁ ଡେଡିକେଟେଡ଼ଲି ଗୋଟେ ୟୁନିଭର୍ସିଟି ଖୋଲିଥିଲେ 1916 ମସିହାରେ। ସେ ପିଲାମାନେ ସର୍ବପ୍ରଥମେ ଜଣେ ବିଧବାକୁ ବିବାହ କରିଥିଲେ, ତାଙ୍କର ନାଁ କ'ଣ ପିଲାମାନେ କହିଲରେ? ଓମେନ୍ମାନଙ୍କ ପାଇଁ ୟୁନିଭର୍ସିଟି ଆପଣଙ୍କର ଖୋଲିଥିଲେ, ତାଙ୍କର ନାଁ କ'ଣ କିରେ କହିଲ? ଧଣ୍ଡ କେଶବ କାର୍ଭେ। କିଏ ପିଲାମାନେ? ଧଣ୍ଡ କେଶବ କାର୍ଭେରେ, ଆକୁ ଆପଣଙ୍କ ପାଇଁ ଯିବା। ସବ୍ସିଡାରୀ ଏଲାଏନ୍ସ ପିଲାମାନେ ଆମର କିଏ ନେଇକି ଆସିଥିଲେ କିରେ? ସବ୍ସିଡାରୀ ଏଲାଏନ୍ସ ସାଙ୍ଗେ ସାଙ୍ଗେ ପିଲାମାନେ କୁହ, ଯେଉଁଟାକୁ ଆମର ସର୍ବପ୍ରଥମେ ନିଜାମ ଅଫ୍ ହାଇଦ୍ରାବାଦ ବା ନିଜାମ ଅଫ୍ ପିଲାମାନେ ଔଦ୍ ଆମର ଗ୍ରହଣ କରିଥିଲେ, ଲର୍ଡ଼ ୱେଲସେଲିରେ। ଲର୍ଡ଼ କର୍ଣ୍ଣୱାଲିସ୍ ତ ପିଲାମାନେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ସିଭିଲ ସର୍ଭିସକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଲର୍ଡ଼ କର୍ଜନ୍ ତ ପିଲାମାନେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆପଣଙ୍କର, ଆଉ ୱାରେନ୍ ହାଷ୍ଟିଙ୍ଗ ତ ପିଲାମାନେ ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଆପଣଙ୍କର ଥିଲେ। ଡ୍ରାଫ୍ଟିଂ କମିଟିର ପିଲାମାନେ ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ ରେ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ ବୋଲି ପଚାରିଛି ସାଙ୍ଗେ ସାଙ୍ଗେ? ଡ୍ରାଫ୍ଟିଂ କମିଟିର ଆପଣଙ୍କର ଚେୟାରମ୍ୟାନ୍ ଏ ଭିତରୁ କିଏ ଥିଲେ ରେ? ଡକ୍ଟର ବି ଆର୍ ଆମ୍ବେଦକର ପିଲାମାନେ, ଆଗକୁ ଯିବା। ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ, ଇଂରେଜମାନଙ୍କର ପିଲାମାନେ ପ୍ରଥମ ଦୁର୍ଗର ନାଁ କ'ଣ ଥିଲା ରେ? ଇଂରେଜମାନଙ୍କର ପ୍ରଥମ ଦୁର୍ଗର ନାଁ କ'ଣ ଥିଲା? ଫୋର୍ଟ ସେଣ୍ଟ ଜର୍ଜ। ଆଉ ତାଙ୍କର ପିଲାମାନେ ଯଦି ହେଡ଼କ୍ୱାର୍ଟର ପଚାରେ, ଦେନ୍ ଫୋର୍ଟ ପିଲାମାନେ ୱିଲିୟମ୍ କରିଦିଅନ୍ତେ। ନେକ୍ସଟ କହୁଛି ପିଲାମାନେ, ଏମିତି ଗୋଟେ ବିଲ୍ ଯାହା ସମ୍ପର୍କରେ ଆର୍ଟିକିଲ୍ ନମ୍ବର 1092 ମେନ୍ସନ୍ ଅଛି, ଯେଉଁଟା କେବଳ ଆଉ କେବଳ ଲୋକସଭାରେ ପାରିତ ହୁଏ, ଯଦି ରାଜ୍ୟସଭାକୁ ଯିବ ଦେନ୍ ଯଦି ଚେଞ୍ଜେସ୍ କରିବାର ଥାଏ 14 ମଧ୍ୟରେ ପିଲାମାନେ ଫେରାଯାଇପାରିବ। କେଉଁ ବିଲ୍ଟା କେବଳ ଲୋକସଭାରେ ଯାଇରେ? ମନି ବିଲ୍ ନା, ଆଗକୁ ଯିବା। ନନ୍ କୋପରେସନ୍ ମୁଭମେଣ୍ଟ, ଯେଉଁଟା ପିଲାମାନେ 1920 ଆପଣଙ୍କର ଆରମ୍ଭ ହୋଇଥିଲା, ତା'ର ନେତୃତ୍ୱ ଆପଣଙ୍କର କିଏ ନେଇଥିଲେ ରେ? ନନ୍ କୋପରେସନ୍ ମୁଭମେଣ୍ଟର ନେତୃତ୍ୱ ଆପଣଙ୍କର କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ପିଲାମାନେ, ମହାତ୍ମା ଗାନ୍ଧୀ ଚଳିବ। ଦେଖ, ଜର୍ମାନୀର ପିଲାମାନେ ଗୋଟେ କୋଡ଼ ନାଁ ଥିଲା USSRକୁ ଆକ୍ରମଣ କରିବାର, ସେ କୋଡ଼ଟାକୁ ପିଲାମାନେ ଫ୍ରାନ୍ସକୁ, ଦେଖ ଫ୍ରାନ୍ସକୁ ଆକ୍ରମଣ କରିବାରେ ସ୍କ୍ଲିଫର୍ ପ୍ଲାନ୍ କଲେ, ଜର୍ମାନୀକୁ ପିଲାମାନେ ଅପରେସନ୍ ବାରବସା। କ'ଣ ପିଲାମାନେ? ଅପରେସନ୍ ବାରବସା, ଆକୁ ଆପଣଙ୍କ ପାଇଁ ଯିବାରେ। ନେକ୍ସଟ ଦେଖ, ଉଲାର ଲେକ୍ ପିଲାମାନେ ଆପଣଙ୍କର କେଉଁଠି ରହିଛି ରେ? ଜାମ୍ମୁ କାଶ୍ମୀର ଆପଣଙ୍କର ଉଲାର। ଚିଲିକା ପିଲାମାନେ ଆମର କେଉଁଠି ଅଛି? ଓଡ଼ିଶାରେ ପିଲାମାନେ ଆପଣଙ୍କର ଚିଲିକା। ଆଉ ନୈନିତାଲ ତ ପିଲାମାନେ ଉତ୍ତରାଖଣ୍ଡ ନା, ଉତ୍ତରାଖଣ୍ଡର ଆମର ନୈନିତାଲ, ରାଇଟ୍ରେ ଚଳିବ। ଆକୁ ପିଲାମାନେ ଯିବା, ରାଜାଜୀ, ବାବୁଜୀ, ବାବୁଜୀ, ଏସବୁ ଆପଣଙ୍କର କେଉଁଠି ରହିଛି ରେ? ରାଜାଜୀ ନ୍ୟାସନାଲ୍ ପାର୍କ, ଏଇଟା ଆପଣଙ୍କର କେଉଁଠି ରହିଛି? ଏସ୍ ପିଲାମାନେ, ଉତ୍ତରାଖଣ୍ଡରେ ଆପଣଙ୍କ ରହିଛି ପିଲାମାନେ ରାଜାଜୀ, ଆକୁ ଯିବାରେ। ଆଜି ପିଲାମାନେ ସ୍ୱର ଅଫ୍ ବେଙ୍ଗଲ, ବେଙ୍ଗଲର ଦୁଃଖ ବୋଲି ଆପଣଙ୍କର କାହାକୁ କୁହାଯାଏ? ସ୍ୱର ଅଫ୍ ବେଙ୍ଗଲ ବୋଲି ଆପଣଙ୍କର କାହାକୁ ପିଲାମାନେ କୁହାଯାଏ ରେ? ସ୍ୱର ଅଫ୍ ବେଙ୍ଗଲ ବୋଲି ଦାମୋଦର, ଦାମୋଦରକୁ ଆମର କୁହାଯାଏ। ଏଇ ଭିତରୁ କେଉଁଟା ପିଲାମାନେ ବାୟୋଟିକ୍, ବାୟୋଟିକ୍ କହିଲେ କ'ଣ କିରେ? ଯାହାର ଜୀବନ ଅଛି ବା ଯେଉଁଟା ଆମେ ଜୀବମାନଙ୍କ ଦେହରୁ ପାଉଛେ ତାକୁ ବାୟୋଟିକ୍ ବୋଲି କୁହାଯାଏ। ତ କେଉଁମାନଙ୍କର ଜୀବନ ଅଛି କହ? ଫ୍ଲୋରା ଆଉ ଫୌନା ନା, ବା ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଜୀବନ ରହିଛି, ଆକୁ ଯିବା। ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଏଇଟା ଆପଣଙ୍କର କେଉଁଠି ରହିଛି ପିଲାମାନେ? ବାନ୍ଦିପୁର, ବାନ୍ଦିପୁର ଆପଣଙ୍କର କେଉଁଠି ରହିଛି ରେ? ବାନ୍ଦିପୁର, ଏସ୍ ପିଲାମାନେ, କର୍ଣ୍ଣାଟକ, କର୍ଣ୍ଣାଟକରେ ଆପଣଙ୍କର ରହିଛି ବାନ୍ଦିପୁର, ଆକୁ ଯିବାରେ। ରେଚନା, ଦେଖରେ ରେଚନା ପିଲାମାନେ, ମୁଁ କହିଛି ନା ଦୋଆବ ମାନେ ଦୁଇଟା ନଦୀ, ଯେମିତି ପଞ୍ଜାବ ମାନେ ପାଞ୍ଚଟା ନଦୀ, ଆବ ମାନେ ୱାଟର, ପାଞ୍ଚ ମାନେ ଟୁ,
ଡୁ ମାନେ ଦୁଇ ଆବ୍ ମାନେ ୱାଟର୍ ତ ରଚନା ମାନେ ଦେଖରେ କେମିତି ହେବ ରେଚ୍ରୁ ପିଲାମାନେ କ'ଣ ହେଇଯିବ ରେ ଦେଖ ଏଇଟା ରେରୁ ପିଲାମାନେ ରେ ଏଇଟା ଏଇଟା ତ ପିଲାମାନେ ଚେନାବ ଚେନାବ ଏଇଟା ଚେନାବ ନା ଆଉ ରେରୁ ପିଲାମାନେ କ'ଣ ହେଇଯିବ ରବି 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 ଆଉ ପିଲାମାନେ ଚେନାବ ମିଶିଲେ କ'ଣ ହେଇଯିବ ରେଚନା ରବି ଆଉ ଚେନାବ ଠିକ୍ ଅଛି ରେ ବହୁତ ସୁନ୍ଦର ପିଲାମାନେ ବହୁତ ସୁନ୍ଦର ରେଚନା ପରେ ରେଚନା ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ କହୁଛି ପିଲାମାନେ ପ୍ରାଇମ୍ ମେରିଡ଼ିଆନ୍ ଏଇ ଭିତରୁ କେଉଁ ଦେଇକି ଆପଣଙ୍କର ପାସ୍ ହେଇଛି ରେ ଆମେ ଜାଣିଛେ ନା ମନେ ପକାଉ ପିଲାମାନେ ୟେସ୍ ପିଲାମାନେ ଇଂଲଣ୍ଡର ଗ୍ରୀନୱିଚ୍ ସହର ତା ସହିତ ପିଲାମାନେ ଆଉ କେଉଁ ଦେଇକି ପାସ୍ ହେଇଛି ରେ ଘାନା ଘାନା ଦେଇକି ମଧ୍ୟ ଆପଣଙ୍କର ପାସ୍ ହେଇଛି ଇନ୍ଦିରା ପଏଣ୍ଟ ଏଇଟା ପିଲାମାନେ କେଉଁଠି ରହିଛି କିରେ କହିଲ ଭାରତର ସାଉଦର୍ଣ୍ଣ ମୋଷ୍ଟ ପଏଣ୍ଟ ପିଲାମାନେ ଇନ୍ଦିରା ପଏଣ୍ଟ କେଉଁଠି ରହିଛି ଅରୁଣାଚଳ ପ୍ରଦେଶ ପିଲାମାନେ ଆଇ କେଉଁ ପଟେ ରହିଲା ଇଷ୍ଟ ପଟେ ଗୁଜୁରାଟ ପିଲାମାନେ ୱେଷ୍ଟ ପଟେ ଜାମ୍ମୁ କାଶ୍ମୀର ପିଲାମାନେ ନର୍ଥ ପଟେ ତାହେଲେ କେଉଁଠିରେ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କ ରହିଛି ଠିକ୍ ଅଛି ରେ ଆଜି ପିଲାମାନେ ଏଇଥ୍ ସେଡ୍ୟୁଲ୍ରେ ଏଇ ଭିତରୁ ପିଲାମାନେ କେଉଁ ଲାଙ୍ଗୁଏଜ୍ଟା ଆପଣଙ୍କର ଏଡ଼୍ କରାହେଇଛି ଗୋଣ୍ଡି ଭିଲୋଡ଼ି ଏସବୁ ଲାଙ୍ଗୁଏଜ୍ ପିଲାମାନେ ଆମର ତ ନାହିଁ ରେ ଖାସି ଲାଙ୍ଗୁଏଜ୍ ବି ନାହିଁ ଏଇ ଭିତରୁ ପିଲାମାନେ କେଉଁ ଲାଙ୍ଗୁଏଜ୍ଟା ଆମ ସମ୍ବିଧାନରେ ଅଛି ନେପାଳୀ ଭାଷା ପିଲାମାନେ ଅଛି ନେପାଳୀ ଆକୁ ଯିବାରେ ଆଜି ପିଲାମାନେ ଆସାମରେ କେଉଁ ଟାଇପ୍ର ସିଲ୍କ ଆପଣଙ୍କର ଦେଖାଯାଏ ଆସାମରେ କେଉଁ ଟାଇପ୍ର ସିଲ୍କ ଆପଣଙ୍କ ଦେଖାଯାଏ କିରେ କହିଲ ଆସାମରେ କେଉଁ ଟାଇପ୍ର ସିଲ୍କ ଆପଣଙ୍କର ଦେଖାଯାଏ ଆରାମସେ ପିଲାମାନେ କର ମୁଗା ପିଲାମାନେ ମୁଗା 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 ଟାଇପ୍ର ଆପଣଙ୍କର ଦେଖାଯାଏ ଆକୁ ଯିବାରେ ପିଲାମାନେ ଆଣ୍ଟାର୍କଟିକ୍ ସର୍କେଲ୍ ଆପଣଙ୍କର କେଉଁଠି ରହିଛି ରେ ଆଣ୍ଟାର୍କଟିକ୍ ନର୍ଥ ପଟେ ତ ପିଲାମାନେ ଆର୍କାଟିକ୍ ତାହେଲେ ଆଣ୍ଟାର୍କଟିକ୍ ଆପଣଙ୍କର କେଉଁ ପଟେ ରହିଛି ସାଉଥ୍ ପଟେ ପିଲାମାନେ ଆମର ରହିଛି ଆଣ୍ଟାର୍କଟିକ୍ ରହିଛି ନା ରେ ସାଉଥ୍ ପଟେ ଆପଣଙ୍କର ଆଣ୍ଟାର୍କଟିକ୍ ଆକୁ ଆପଣଙ୍କ ପାଇଁ ଯିବା କହୁଛି ପିଲାମାନେ ଲିଡ଼ିଂ ପ୍ରଡ୍ୟୁସର୍ ଅଫ୍ ଲାଇମ୍ ଷ୍ଟୋନ୍ ଚୁନ ପଥର ସବୁଠାରୁ ପିଲାମାନେ ଅଧିକ ପରିମାଣରେ ଆପଣଙ୍କର କେଉଁଠି ୱେକ୍ରେ ଆଉ ଗୋଟେ ପିଲାମାନେ ଛେତ୍ରୀ ଛେତ୍ରୀ ବୋଲି ଗୋଟେ ପିଲାମାନେ ମାଇନ୍ସ ଅଛି ପାର୍ଟିକୁଲାର୍ଲି ସେଇଠି ଆପଣଙ୍କର ହୁଏ ରାଜସ୍ଥାନରେ ପିଲାମାନେ ରାଜସ୍ଥାନରେ ଠିକ୍ ଅଛି ଆକୁ ଆପଣଙ୍କ ପାଇଁ ଯିବା ଗିର୍ ଗିର୍ ପିଲାମାନେ ଆପଣଙ୍କର କେଉଁଠି ରହିଛି ରେ ଗୁଜୁରାଟରେ ଆପଣଙ୍କର ଗିର୍ ରହିଛି ନା ଗୁଜୁରାଟରେ ଆପଣଙ୍କର ଗିର୍ ତ ପିଲାମାନେ ଏଇଟା କେଉଁଥିପାଇଁ ଫେମସ୍ ରେ ଏସିଆଟିକ୍ ଲାୟନ୍ ପାଇଁ ଆପଣଙ୍କର ଫେମସ୍ ଆକୁ ଯିବା ଏ ଭିତରୁ କେଉଁଟା ନେଚୁରାଲ୍ ରିସୋର୍ସେସ୍ ମାନେ ପିଲାମାନେ ପ୍ରକୃତିରୁ ଆମେ ପାଉଛେ ଦେଖରେ କେଉଁଟା ଆପଣଙ୍କର ପ୍ରକୃତିରୁ ପିଲାମାନେ ଆମେ ପାଉଛେ କୁହ ପ୍ରକୃତିରୁ ମିନେରାଲ୍ ନା ପିଲାମାନେ ମିନେରାଲ୍ ଗୁଡ଼ା ଆମେ ପ୍ରକୃତିରୁ ପାଉଛେ ରେ ଆକୁ ଯିବା ପୋଲାଭରମ୍ ପିଲାମାନେ ପ୍ରୋଜେକ୍ଟ ଶୁଣିଥିବ ନା ପିଲାମାନେ ପୋଲାଭରମ୍ ପ୍ରୋଜେକ୍ଟ ସବୁବେଳେ ବିବାଦ ଲାଗି ରହୁଛି ଏଇ ପୋଲାଭରମ୍ ପ୍ରୋଜେକ୍ଟ ପାଇଁ କେଉଁଠି ପିଲାମାନେ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ପୋଲାଭରମ୍ ପ୍ରୋଜେକ୍ଟ ରହିଛି ଆନ୍ଧ୍ରପ୍ରଦେଶ ଠିକ୍ ଅଛି ରେ ଆଶା କରିବି ପିଲାମାନେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଯଦି ଆପଣ ଆଜି ପିଲାମାନେ ଦିନବେଳେ ଛଅ ଘଣ୍ଟାର କ୍ଲାସ୍ ଆପଣ ମିସ୍ କରିଛନ୍ତି ଦେନ୍ କ୍ଲାସ୍ ପିଲାମାନେ ଆପ୍ଲିକେସନ୍ରେ ଅପଲୋଡ଼୍ କରିଦିଆହେଇଛି ଆପଣମାନେ କ୍ଲାସ୍କୁ ଦେଖିବେ ବର୍ତ୍ତମାନ ପିଲାମାନେ ମୁଁ 500 ଜିଓଗ୍ରାଫିର ମକ୍ ଟେଷ୍ଟ ପିଲାମାନେ ଅପଲୋଡ଼୍ କରିଦେଉଛି ଆପଣମାନେ ସଇଲା ପୂର୍ବରୁ ଟିକେ ଦେବେ ଯେତିକି ସମ୍ଭବ ଦେବେ ଆଉ ଠିକ୍ ଅଛି କିଛି ଅସୁବିଧା ନାହିଁ ଯେଉଁଟା ଆସିବନି ପିଲାମାନେ କରିବନି ଯେତିକି ଆପଣମାନେ ଜାଣିଛନ୍ତି ତାକୁ ହିଁ ଆପଣମାନେ କରିବେ ଯେଉଁ ସିଲେକ୍ଟେଡ଼୍ ପିଲାମାନେ ମକ୍ ଟେଷ୍ଟ ଫୋଲ୍ଡର୍ରେ ଆପଣମାନେ ଅପଲୋଡ଼୍ ହେଇଯିବ ଆପଣଙ୍କର 500 ପିଲାମାନେ ଜିଓଗ୍ରାଫିର ମକ୍ ଟେଷ୍ଟ ଠିକ୍ ଅଛି ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଧନ୍ୟବାଦ ଗୁଡ଼୍ ନାଇଟ୍ ପିଲାମାନେ ଗୁଡ଼୍ ନାଇଟ୍ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଆଉ ଯେଉଁମାନେ ପିଲାମାନେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ନାମରେ କରିଦେବ ପ୍ଲେଷ୍ଟୋର୍କୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍ ଥ୍ୟାଙ୍କ ୟୁ